নমস্কার, আজির এই অধ্যায়কে মু আপনমানকু পুনিথরে স্বাগত জনাউচি। আজির অধ্যায়রে আমি ওয়েবরঙ্কর আউ কিছি চিন্তাধারা উপরে আমার আলোচনা জারি রাখিবা। ওয়েবরঙ্কর আজির এই অধ্যায়রে আমি দুইটি বিচারধারা উপরে আলোকপাত করিবা, সেগুড়িক হেলা যে ক্ষমতা আউ অমলাতন্ত্র। এই দুইটি যে তত্ত্ব দিয়েছিলেন ওয়েবর তাহা আজি মধ্যে কার্যকারিতা তার দেখা দেউচি, এবং আজি মধ্যে যেতেবেলে আমি ক্ষমতা বিষয়ে আলোচনা করু বা কোনসি ক্ষমতাকু অনুশীলন করু এবং যেতেবেলে অমলাতন্ত্রর কার্যকারিতাকু মধ্যে আমি তুলনা করিথাও বা অমলাতন্ত্রর কার্যকারিতাকু অনুসন্ধান করিথাও, সেতেবেলে ওয়েবরঙ্কর তত্ত্বকু আমি তার ভিত্তিভূমিরে রাখি আলোচনা করিথাও। তেণু আসন্তু আজির এই দুইটি যে বিচারধারা ওয়েবরঙ্কর, গোটে হচ্ছে ক্ষমতা সম্পর্কীয়, অন্যটি অমলাতন্ত্র সম্পর্কীয়, তা উপরে আমার আলোচনাকু আগেই নেওয়া। এই পরিপ্রেক্ষীরে মু কইবাকু চাহেঁ যে এই যে ক্ষমতা বা পাওয়ার, তাকে ওয়েবর এক ভিন্ন দৃষ্টিরে এবং ভিন্ন পরিপ্রেক্ষীরে তার সে তার সংজ্ঞা নিরূপণ করেছিল। ওয়েবরঙ্ক মতরে ক্ষমতা হচ্ছে গোটিয়ে এক ব্যক্তি বা এক ব্যক্তি সমূহর, গোটে ইন্ডিভিজুয়াল হইপারে, গোটে ব্যক্তি হইপারে, কিংবা তার ব্যক্তি সমূহর যে ক্যাপাবিলিটি বা দক্ষতা বা পারিবার পণ কু দেখায়। এবং তাহার এই যেতবে কেতবে গোটে মানুষের শক্তি বা ক্ষমতা জনা পড়ে না, যেতবে সে তার কোনসি ইচ্ছা সাধন করিয়া চেষ্টা করে এবং সে ইচ্ছা সাধন পাই প্রতিরোধ সত্ত্বে মধ্যে সে তার ইচ্ছাকে আগে নেই থাকে, সেতবে আমি তাকে কু যে তাহার ক্ষমতা রয়েছে। গোটে সাধারণ মু এখানে উদাহরণ দেবি, যেতবে আমার কোনসি স্থানরে আমি দেখু যে কিছু জমি অধিগ্রহণ হয়ে থাকে, জমি যেতবে অধিগ্রহণ হয়ে থাকে সরকারি কল লোকর সেতিরে অনেক প্রতিরোধ থাকে, কারণ সেতিরে তাঙ্কর ভিটা মাটি থাকে এবং সেতিরে তাঙ্কর যে জীবন ধারণার বা বৃত্তি সেতিরে মধ্যে নিহিত থাকে। তেণু সেমানে কোনসি লোক কেবে হলে তাঙ্কর ভিটা মাটি ছাড়িবা পাই কিংবা তাঙ্কর যে আবেগিক সম্পর্ক থাকে এবং তা সহিত তাঙ্কর যে অর্থনীতি জড়িত থাকে সে কেবে চাহান্তি নাই, তেণু সবুবেলে সেমানে কোন করন্তি রাজরাস্তা ওলেই আসন্তি, সেমানে প্রতিরোধ করিছন্তি। কিন্তু প্রতিরোধ সত্ত্বে মধ্যে সরকারি কল যদি চাহে যে জমি অধিগ্রহণ করিয়া পাই জমি অধিগ্রহণ করিছে, তেণু এই পরিপ্রেক্ষীরে আমি কহু যে সরকারি কল পক্ষে ক্ষমতা রহিছি, কারণ তার যে লক্ষ্য সাধন, তার লক্ষ্য হচ্ছে জমি অধিগ্রহণ পাই, সে প্রতিরোধ সত্ত্বে মধ্যে লোক মানক প্রতিবাদ প্রতিরোধ সত্ত্বে মধ্যে সে আগে যায় এবং তার লক্ষ্য সাধন করে থাকে। তেণু এইপরি ভাবে আমি যদি দেখিবা আমার ভারতের বিভিন্ন স্থানরে বহুবেলে এই জমি অধিগ্রহণের লোকঙ্ক মধ্যে আন্দোলন হয়েছি, তাঙ্ক মধ্যে বিপ্লবর স্বর উত্তোলন হয়েছি এবং সেমানে মধ্যে সরকারকে প্রতিরোধ করেছেন, কিন্তু তাঙ্কর প্রতিরোধ সত্ত্বে মধ্যে এই জমি অধিগ্রহণ হয়েছি। আমি এয়া কলিঙ্গনগর, ওড়িশার কলিঙ্গনগর ঠারে দেখিবা, সেটি গোটি আন্দোলন হয়েছিল, যেতবে উৎকল আলুমিনা আসিছিল কাশীপুর সেখানে মধ্যে হয়েছিল, কিন্তু নিয়মগিরিরে যদি আমি দেখিবা নিয়মগিরিরে বাধ্য হয়ে সে লোকমানে জয়যুক্ত হলে এবং সেঠারু তাঙ্কর যে কোম্পানি আসিছিল তাঙ্কর জমি অধিগ্রহণ করিবা পাই পোস্কো তাকু ফেরাই দিয়াগলা। তেণু এই যে ক্ষমতা কহিলে আমি প্রথমে কোন বুঝু, গোটিয়ে ব্যক্তি বা গোটিয়ে ব্যক্তি সমূহর থিবা পারিবার পণ বা দক্ষতা, যে দক্ষতা বলরে কি যে দক্ষতাকে ভিত্তিভূমি করে সে তার লক্ষ্য হাসল পাই অগ্রসর হয়ে থাকে, কিন্তু এই লক্ষ্য হাসল করিবা বেলে যে প্রতিরোধ সব আসি থাকে সেই প্রতিকূলতা কু সে উল্লঙ্ঘন করে এবং প্রতিরোধ কু মধ্যে সত্ত্বে মধ্যে সে তার লক্ষ্য হাসল করে থাকে, তাকে আমি ক্ষমতা বলে কইতাও। ওয়েবরঙ্ক মতরে ক্ষমতা এক রাজনৈতিক মানে শক্তি নুহে,
বরং ক্ষমতা হেউচি এক সামাজিক সম্পর্ক কাহিকি আকু ওয়েবর সামাজিক সম্পর্ক কহিলে কারণ এথিরে ব্যক্তি ব্যক্তি সমূহ এবং অপর পক্ষে অন্য ব্যক্তি বা ব্যক্তি সমূহকর এতে সে লিপ্ত থাকে এবং কৌশি ব্যক্তির ক্ষমতা আউ গোটি ব্যক্তি তুলনার যেতবে আমি তুলনাত্মক অনুশীলন করু আমি গোটি লোকর ক্ষমতা জানু কারণ আমি পরিবারের পিতাঙ্কর ক্ষমতা কিপর জানু যেতবে দেখু পরিবারর অন্য সদস্যঙ্ক উপরে সে তাঙ্কর ইচ্ছাকু জাহির করে থাকে সে পরিবারর মা হইথান্তু কিংবা পিলামানে হইথান্তু সেতবে জানু যে পিতা খুব দক্ষ অটন্তি বা তাঙ্ক পাখে ক্ষমতা রহিছি তেণু ওয়েবর কহিলে কিন্তু ইয়ার আউ গোটিয়ে সে কহিলে যেটা হচ্ছে প্রভুত্ব প্রভুত্বকে মধ্যে বহু সময় ক্ষমতা বদলরে আমি ব্যবহার করে থাকি আর প্রভুত্বকে সে কহিলে হচ্ছে এক ভিন্ন বিচারধারা কিন্তু তাহা মধ্যে লোকর ক্ষমতাকে দর্শাই থাকে যে লোক প্রভুত্ব জারি করে থাকে তার পাখে ক্ষমতা থাকে অন্য লোক মানে তার প্রভুত্বকে গ্রহণ করে থাকে তেমন এই যে প্রভুত্ব বা ডমিনেশন সে কহিলে তাঙ্ক মতরে ডমিনেশন কহিলে আমি কোন বুঝু প্রভুত্ব কহিলে না এইটা হচ্ছে যে গোটিয়ে লোক তার যে সে মানে অন্য মানক পাইকা কোন হইতায় না বেড়ে বেড়ে সে তাঙ্ক মানে আদেশ দিয়ে এবং তার আদেশরে পরিপালিত হয়ে অন্য লোক মানে বা অন্য ব্যক্তি সমূহ যে তার পরিবেশ এবং পারিপার্শ্বিক অবস্থায় থাকে সেমানে তার কথা মানি নিয়ে থাকে প্রভুত্বর সে কহিলে চারোটি গুণ রয়েছে বা চারোটি লক্ষণ রয়েছে কোণ কোণ গোটি হচ্ছে ওবিডিয়েন্স দ্বিতীয়টি হচ্ছে ইন্টারেস্ট তৃতীয়টি হচ্ছে বিলিফ আর চতুর্থটি হচ্ছে রেগুলারিটি ওবিডিয়েন্স কহিলে প্রথম হলো স্বীকার করা জনকর ক্ষমতা আমি কেতবে জানু যেতবে অন্য মানে তার ক্ষমতা কু স্বীকার করে থাকে বা প্রভুত্ব কু স্বীকার করে থাকে জনে জনক প্রভু বলে কই চালিব কিন্তু যদি তার প্রভুত্ব কু কেহি স্বীকার ন করিবে তাহলে সে কেবে হলো ক্ষমতাশালী হয়ে পারিবনি আমি চালন্তু দেখিবা যেতবে আমার মানে স্বাধীনতা আন্দোলন চালিছিলা অনেক দিন ধরে ভারতীয় মানে নির্দ্বন্দ্বরে নির্বিঘ্নরে ব্রিটিশ রাজত্ব ব্রিটিশ মানকর মানে দক্ষতা বা তাঙ্কর প্রভুত্বকে গ্রহণ করুলে সেমানে তাঙ্ক বিরুদ্ধে কেবে হলে স্বর উত্তোলন করুনথিলে যেতবে আমার দেশপ্রেমী মানে যেপরি মানে আমার মহাত্মা গান্ধী জওয়াহরলাল নেহরু সর্দার পটেল সেমানে কহিলে প্রথম জিনিস আমি তাঙ্কর ক্ষমতাকে স্বীকার করিবা নাহি সেতবে লোকঙ্ক মধ্যে এই যে বিরোধর স্বর সেমানে উত্তোলন কলে এবং যেতবে সেমানে বিরোধর স্বর উত্তোলন কলে সেমানে ধীরে ধীরে তাঙ্কর ক্ষমতাকে আউ স্বীকার কলে নাহি সেমানে কহিলে তুমি আউ আমার প্রভু নুহে সেতবে ব্রিটিশ শাসন ধীরে ধীরে তার আসন টলমল হবার লাগিলা তেমন প্রভুত্বর প্রথম জিনিস হচ্ছে স্বীকার করা দরকার গোটে লোক কতদিন নিজকে প্রভু বলে কহব তার প্রভুত্ব প্রথমে দেখব যে অন্য মানে স্বীকার করছেন কি না সে নিজে আত্ম বডিমা দেখাই কহিলে মধ্যে তার প্রভুত্বকে গ্রহণীয় প্রভুত্ব বলে কুহযিব না সে কহিপারে কিন্তু এহা গ্রহণীয় নুহে যেতবে অন্য লোক স্বীকার করতে সেতবে তাহা গ্রহণীয় হুয়ে দ্বিতীয় হচ্ছে লোক মানকর মধ্যে আগ্রহ থাকা দরকার যেটা কু কহিলি ইন্টারেস্ট যদি মু জনক নেতা বলে ভাবে সেতবে মু তাঙ্কর প্রভুত্বকে গ্রহণ করে যেপর্যন্ত মু নেতা বলে মানে না সেতবে পর্যন্ত মু তার প্রভুত্ব তাঙ্কর গ্রহণ করে না তেমন আগ্রহর যেতবে আগ্রহ পরিপ্রকাশ ন পায়ে প্রভুত্ব মধ্যে আমি তাকে ঠিক প্রভুত্ব বলে কহিপারিবা না তাপরে হচ্ছে লোকঙ্কর বিশ্বাস বা ট্রাস্ট যেটা কৌছন্তি আমার পাওয়ার যে কনসেপ্ট ডমিনেশন ট্রাস্ট বা লোকঙ্কর তাঙ্ক উপরে বিশ্বাস থিবা নিহাতি দরকার আজি মধ্যে আমার রাজনেতা মানে আমঠারে বিশ্বাস জন্মাই থাকে এবং সেই বিশ্বাস জন্মাইবা পরে আমি তাঙ্কু ভোট দেই থাও তাঙ্ক উপরে আমার বিশ্বাস থাকে যে আঙ্করি দ্বারা হি আমার উন্নতি সাধিত হব আজি নুহে বহু পুরা কালরু যেতবে আমি দেখিবা
ବିଶ୍ୱାସ କାହାର ଥିଲା ଆମେ ରାଜତନ୍ତ୍ରକୁ ଚାଲିଯିବା। ଯେଉଁ ଋଷି ମୁନି ମାନେ ରାଜ ପରିବାର ସହିତ ମାନେ ସେମାନେ ସଂଶ୍ଲିଷ୍ଟ ଥିଲେ, ସେ ବିଶ୍ୱାମିତ୍ର ହୁଅନ୍ତୁ, ତାଙ୍କର କଣ ହଉଥିଲା ନା ରାଜ ପରିବାରର ତାଙ୍କ ଉପରେ ବହୁତ ବହୁତ ଟ୍ରଷ୍ଟ ବା ମାନେ ଯୋଉଟା କହନ୍ତି ବିଶ୍ୱାସ ରହୁଥିଲା। ସେ ଯେହେତୁ ରାଜ ପରିବାରର ବିଶ୍ୱାସ ଭାଜନ ହଉଥିଲେ, ତାଙ୍କର ଗୋଟିଏ ଡମିନେସନ ମଧ୍ୟ ରହୁଥିଲା। ସେହିପରି ଯେତେବେଳେ ଆମର ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେତେବେଳର ଯୋଉ ପୁରୁଖା ନେତାମାନେ ବାହାରି ଆସିଥିଲେ, ସେ ଜାତୀୟ ସ୍ତରରେ ହୁଅନ୍ତୁ କିମ୍ବା ଆମର ଯୋଉ ଲୋକାଲ ସ୍ତରରେ ହୁଅନ୍ତୁ, ସେମାନେ ସ୍ଥାନୀୟ ସ୍ତରରେ ଆମେ ତାଙ୍କ ଉପରେ ବହୁତ ବିଶ୍ୱାସ ରଖୁଥିଲୁ। ଯେତେବେଳେ ସେମାନେ କହୁଥିଲେ ଅରଟରେ ସୂତା କାଟିବା, ଆମେ ତାଙ୍କୁ ଗ୍ରହଣ କରୁଥିଲୁ, ତାଙ୍କର ଆଦର୍ଶକୁ ବିଶ୍ୱାସ କରୁଥିଲୁ, ତାଙ୍କ ପାଇଁ ଆମର ଆଗ୍ରହ ଥିଲା ଏବଂ ତାଙ୍କ ଦ୍ୱାରା ପରିଚାଳିତ ହଉଥିଲୁ। ତେଣୁ ତାକୁ ଆମେ କହୁଥିଲୁ ଡମିନେସନ ବା ପ୍ରଭୁତ୍ୱ। ଆଉ ଏହା ତା ଉପରେ ଗୋଟିଏ ନିରନ୍ତରତା ଥିବା ଦରକାର, ରେଗୁଲାରିଟି। ଓବିଡିଏନ୍ସ ହେଉଛି ସ୍ୱୀକାର କରିବା, ଇଣ୍ଟରେଷ୍ଟ ହେଉଛି ଆଗ୍ରହ ମାନେ ଦେଖାଇବା, ପରିପ୍ରକାଶ କରିବା, ବିଲିଫ ହେଉଛି ବିଶ୍ୱାସ ରଖିବା, ଏବଂ ଶେଷରେ ହେଉଛି ନିରନ୍ତରତା। ଏହା ଗୋଟେ ଦିନ ପାଇଁ ହବା ଉଚିତ ନୁହେଁ। ମୁଁ ଗୋଟିଏ ଏଠି ସାଧାରଣ ମାନେ ଛୋଟ ଉଦାହରଣ ଦେବି। ଯଦି ଆମେ ଗୋଟିଏ ଚୋର ବା ଦସ୍ୟୁ କିଛି ସମୟ ପାଇଁ ଲୋକଙ୍କୁ ତାଙ୍କର ଅକ୍ତିଆରରେ ନେଇଯାଆନ୍ତି, ଯେତେବେଳେ ଗୋଟିଏ ଉଡାଜାହାଜ ଅପହରଣ ହୁଏ, ଅପହରଣକାରୀମାନେ କିଛି ସମୟ ପାଇଁ ଯୋଉ ଯାତ୍ରୀମାନେ ବିମାନ ଯାତ୍ରୀ ଥାନ୍ତି ତାଙ୍କୁ ସେମାନେ ତାଙ୍କ ଅକ୍ତିଆରକୁ ନେଇଯାଆନ୍ତି। କିନ୍ତୁ ସେଥିରେ ସେମାନେ କଣ କରନ୍ତି, ସେହି ସମୟରେ ସେମାନେ ଯାହା କହନ୍ତି ଏମାନେ ମାନନ୍ତି, ଆଗ୍ରହ ନଥାଇ ମଧ୍ୟ ତାଙ୍କ କଥାରେ ଆଗ୍ରହ ପ୍ରକାଶ କରନ୍ତି, ସେମାନେ ବିଶ୍ୱାସ ଜନ୍ମାନ୍ତି ଯେ ତୁମେ ଏହା କର ତାହେଲେ ଆମେ ତମକୁ ବଞ୍ଚାଇ ରଖିବୁ, ସେଥିରେ ମଧ୍ୟ ବିଶ୍ୱାସ କରନ୍ତି। କିନ୍ତୁ ସେଥିରେ ନିରନ୍ତରତା ନଥାଏ, ତା ଖୁବ ଅଳିକ ବା କ୍ଷଣିକ ହୋଇଥାଏ। ତେଣୁ ତାକୁ ଡମିନାନ୍ସ ବୋଲି କୁହାଯିବ ନାହିଁ, ସେଟା କିଛି ସମୟ ପାଇଁ କ୍ଷମତାର ଖେଳ ବୋଲି କୁହାଯିବ। ତେଣୁ ଆମେ ଯଦି ଆହୁରି ବି ଦେଖିବା ଆମର ନିତିଦିନ ଜୀବନରେ, ଆମେ ଯଦି ଦେଖିବା ଆମେ ଦେଖିବା ଅନେକ ଗୁଡିଏ ଏଇ ପ୍ରଭୁତ୍ୱର ଆମେ ବହୁତ ଗୁଡିଏ ଉଦାହରଣ ଆମର ପରିବେଶ ଆଉ ପାଇବା। ଆମେ ଯଦି ପ୍ରତ୍ୟେକ ଘରେ ଦେଖିବା, ପ୍ରତ୍ୟେକ ଘରେ ଆମେ ଦେଖିବା ବାପା ମା ଏବଂ ତାଙ୍କର ପୁତ୍ର କନ୍ୟାଙ୍କର ସମ୍ପର୍କ, ତା ଭିତରେ ମଧ୍ୟ ଡମିନେସନ ଥାଏ। କାରଣ ପିଲାମାନଙ୍କର ବାପା ମାଙ୍କର ତାଙ୍କ କ୍ଷମତାକୁ ସେମାନେ ନିର୍ଦ୍ୱନ୍ଦରେ ବିନା ଦ୍ୱିଧାରେ ସେମାନେ ଗ୍ରହଣ କରିଥାନ୍ତି। ସେହିପରି ଯଦି ଆମେ ଦେଖିବା ଯିଏ ଗୋଟିଏ ଲୋକ ମାନେ ରୋଜଗାର ଦେଇଥାଏ ଅନ୍ୟମାନଙ୍କୁ, ଏମ୍ପ୍ଲୟର ଯାହାକୁ ଆମେ କହୁଛୁ, ନିଯୁକ୍ତିକାରୀ, ଏବଂ ଯେଉଁମାନଙ୍କ ସେ ନିଯୁକ୍ତ ଦେଇଥାଏ ସେମାନେ ଜାଣନ୍ତି ଯେ ତାଙ୍କର ପେଟ ପାଟଣା ବା ତାଙ୍କର ବୃତ୍ତି ଏମାନଙ୍କ ଉପରେ ନିର୍ଭରଶୀଳ। ଯେତେବେଳେ ଆମେ ଦେଖିବା ଗୋଟିଏ ଜମିଦାର ତାର ଯୋଉ ମାନେ ଥାନ୍ତି ତାଙ୍କୁ ଗୋଟିଏ ଗାଁରେ ସେପରି ଜଜମାନ ମାନେ ଯୋଉମାନେ ଥାନ୍ତି ଯାହା ଘରେ ସେମାନେ ଜଜମାନୀ କରନ୍ତି, ତାଙ୍କର ପ୍ରଭୁତ୍ୱକୁ ସେମାନେ ଅକୁଣ୍ଠ ଚିତ୍ତରେ ଗ୍ରହଣ କରିଥାନ୍ତି। ସେପରି ଶ୍ରେଣୀ ଗୃହରେ ଯେତେବେଳେ ଜଣେ ଶିକ୍ଷକ ଶିକ୍ଷକଙ୍କ କ୍ଷମତାକୁ ମଧ୍ୟ ତାଙ୍କର ଯୋଉ ଛାତ୍ରଛାତ୍ରୀ ମାନେ ତାଙ୍କର ସେ ଜ୍ଞାନ ବିତରଣ କରନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କର ମାନେ ଯୋଉ ଉପଦେଶ ଦିଅନ୍ତି ତାକୁ ମଧ୍ୟ ଗ୍ରହଣ କରନ୍ତି ଏବଂ ତାଙ୍କର କ୍ଷମତାକୁ ମଧ୍ୟ ଗ୍ରହଣ କରନ୍ତି। ତେଣୁ ଆମେ ପରିବାର ଠାରୁ ଆମେ ଯଦି ରାଜନୀତି ଯାଇ ଦେଖିବା, ଗୋଟିଏ ମନ୍ଦିରର ଗୋଟିଏ ପୂଜାରୀ ପୂଜକଙ୍କ ଠାରୁ ଆମେ ଯଦି ଚର୍ଚ୍ଚ ଫାଦର ପୋପଙ୍କ ଯାଇ ଦେଖିବା, ସମସ୍ତଙ୍କ ମଧ୍ୟରେ ଏଇ ଡମିନେସନ ବା ମାନେ ଯୋଉ ପ୍ରଭୁତ୍ୱ ଥାଏ। ତେଣୁ କ୍ଷମତା ଯେତେବେଳେ ଆମେ କହୁଛେ, କ୍ଷମତା ପ୍ରଭୁତ୍ୱ ସାଙ୍ଗେ ଯେତେବେଳେ ସଂଯୁକ୍ତ ହୋଇଯାଏ ସେତେବେଳେ କ୍ଷମତାର ପରିମାପକ ଅଲଗା ହୋଇଯାଏ ଏବଂ କ୍ଷମତା ମଧ୍ୟ ଲୋକର କ୍ଷମତା ବୃଦ୍ଧି ପାଇବାରେ ଲାଗେ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସେ କହିଲେ ପୁଣି ଆଉ ଗୋଟିଏ କଥା କହିଲେ ଯୋଉଟା ହଉଛି ଅଥରିଟି। ଅଥରିଟି ମାନେ କଣ? ସେ କହିଲେ ଯେ ଅଥରିଟି ହଉଛି ଆଇନ ସମ୍ମତ ମାନେ ଲେଜିଟିମେଟ ଡମିନେସନ ଇଜ୍ ଅଥରିଟି। ଆଇନ ଦ୍ୱାରା ଯୋଉଟି ଯୋଉ କ୍ଷମତାଟା ଆଇନ ସଂଯୁକ୍ତ ହୋଇଥାଏ ତାକୁ ଅଥରିଟି କହିଲେ। ଆଇନ ତାକୁ କଣ କରେ, ଗ୍ରହଣ କରେ ଏବଂ ଆଇନ ତାକୁ ସମ୍ମତି ଦେଇଥାଏ। ତେଣୁ ସେ କହିଲେ ତିନିଟି ମୁଖ୍ୟ ମାନେ ଯାହାକୁ ଆମେ କହୁଛେ ଆଇନ ସମ୍ମତ ପ୍ରଭୁତ୍ୱ ରହିଛି ବା ମାନେ ଅଥରିଟି ବା କ୍ଷମତା ରହିଛି, ସେଗୁଡିକ ହେଲା କଣ, ଟ୍ରାଡିସନାଲ ପାରମ୍ପରିକ, ତାପରେ ଆସିଲା କଣ ନା ଚାରିସ୍ମାଟିକ ଯୋଉ ହଉଛି ଚମତ୍କାରୀ କ୍ଷମତା,
ଆଉ ଗୋଟିଏ ଆସିଲା ଲିଗାଲ ଆଣ୍ଡ ରାସନାଲ, ଯୋଉଟାକୁ ଆମେ କହୁଛେ ଆଇନଗତ ଏବଂ ଯୁକ୍ତିଯୁକ୍ତ। ଏଇ ତିନିଟି ରକମର ଅଥରିଟି କିପରି ଆସେ ସମାଜରେ ତା ଉପରେ ୱେବର ତାଙ୍କର ଲେଖନୀ ଚଳେଇଥିଲେ ଏବଂ ତାଙ୍କର ଲେଖନୀରୁ ନିଶ୍ଚିତ ଏଇ ତିନୋଟି ପ୍ରକାର ଯଦି ଆମେ କ୍ଷମତାକୁ ଦେଖିବା ଆମେ ଅଳ୍ପେ ବହୁତେ ସମସ୍ତେ ରାଜି ହେବା ଯେ ଏଇ କ୍ଷମତା ପ୍ରକୃତରେ ଏବେ ମଧ୍ୟ ରହିଛି ଆମ ସମାଜରେ। ତେଣୁ ବର୍ତ୍ତମାନ ସେ ଯେତେବେଳେ କହିଲେ ଟ୍ରାଡିସନାଲ ବା ପାରମ୍ପରିକ ମାନେ କ୍ଷମତା ବିଷୟରେ କହିଲେ ଏହା ହଉଛି କଣ ନା ଏଠାରେ ଯୋଉ ମନୁଷ୍ୟର ଯୋଉ ପାରମ୍ପରିକ ତାର ଯୋଉ ଥାଏ ମାନେ ଏଇଟା ହଉଛି ଗୋଟେ ପରମ୍ପରା ଉପରେ ପର୍ଯ୍ୟବେସିତ। ଆମର ସଂସ୍କୃତି ମଧ୍ୟ ଏଇ ରକମର କ୍ଷମତାକୁ ସବୁବେଳେ ସ୍ୱୀକୃତି ଦେଇଥାଏ। ତେଣୁ ଏଇ ଯୋଉ କ୍ଷମତା ଥାଏ ସେଥିରେ କଣ ହୁଏ ନା କିଛି ସମାଜରେ ସଂସ୍କୃତି କିଛି ଲୋକଙ୍କୁ ସବୁବେଳେ କ୍ଷମତାଶାଳୀ ଲୋକ ଭାବରେ ସେ ତାଙ୍କୁ ଦର୍ଶାଇଥାଏ ଏବଂ ଏହି କ୍ଷମତାଶାଳୀ ଲୋକମାନେ ବା ଯାହାଙ୍କର ପ୍ରଭୁତ୍ୱକୁ ସେ ଗ୍ରହଣ କରିବା ପାଇଁ ସଂସ୍କୃତି ସବୁବେଳେ ନିର୍ଦ୍ଦେଶ ଦେଇଥାଏ। ତେଣୁ ସେ ଏଇ ଯୋଉ ପାରମ୍ପରିକ ଯୋଉ ମାନେ ଆମେ କ୍ଷମତା କଥା କହୁଛେ ଏହା ସହଜରେ ଲୋକମାନେ ଏହାକୁ ମାନେ ପ୍ରତିରୋଧ କରନ୍ତି ନାହିଁ, ଏହା ଅତି ସୁନ୍ଦର ଭାବରେ ଗ୍ରହଣୀୟ ହୋଇଥାଏ। ଯୋଉ ଏହି ଯୋଉ କୋଉମାନେ ପାରମ୍ପରିକ ମାନେ କ୍ଷମତାଶାଳୀ ପାରମ୍ପରିକ ଭାବରେ କ୍ଷମତାଶାଳୀ ଅଟନ୍ତି ବା ପାରମ୍ପରିକ କ୍ଷମତାର ଅଧିକାରୀ କୋଉମାନେ ନା ଯିଏ ମନ୍ଦିରର ପୂଜକ ହୁଏ। ଆପଣ ଜାଣନ୍ତୁ ଆଜି ମଧ୍ୟ ଗାଁ ଗଣ୍ଡାରେ ଜଣେ ପୂଜକଙ୍କୁ ଆମେ ବହୁତ ବହୁତ ସମ୍ମାନ ଦେଇଥାଉ, କାରଣ ଆମର ପରମ୍ପରା ଅନୁସାରେ ଧର୍ମ କାର୍ଯ୍ୟ ଯିଏ କରୁଥିଲେ ଆମେ ତାଙ୍କର କ୍ଷମତାକୁ ସବୁବେଳେ ଗ୍ରହଣୀୟ ବୋଲି ଭାବୁଥିଲୁ। ସେମିତି ହଉଛି ଯଦି ଆମେ ଗୋଟେ ଯିବା ଜନଜାତି ସମାଜକୁ, ଜନଜାତି ସମାଜର ଯିଏ ନେତୃତ୍ୱ ନେଇଥାନ୍ତି ଟ୍ରାଇବାଲ ଚିଫ୍ଟେନ୍ ବା ଟ୍ରାଇବାଲ ଲିଡର, ତାଙ୍କୁ ମଧ୍ୟ ଜନଜାତି ସଂସ୍କୃତିରେ ବହୁତ ବହୁତ ପାରମ୍ପରିକ କ୍ଷମତା, ସେ ହଉଛନ୍ତି ପାରମ୍ପରିକ କ୍ଷମତାର ଅଧିକାରୀ ହେଇଥାନ୍ତି। ଆପଣ ଗୋଟିଏ ଘରକୁ ଯାଆନ୍ତୁ, ଘରେ ଯିଏ ସବୁଠାରୁ ମାନେ ଥାନ୍ତି ମାନେ ପୁରୁଷ ଲୋକ ଯିଏକି ଘରର ସମସ୍ତ ଦାୟିତ୍ୱ ନିଅନ୍ତି ଏବଂ ଘରର ଯାହା ଯାହା ମାନେ ଡିସିସନ ହୁଏ ତାକୁ ନିଅନ୍ତି, ତାଙ୍କୁ ଆମେ କହୁ ଯେ ସେ ହଉଛନ୍ତି ଆମେ କହୁଥିଲେ ଯୌଥ ପରିବାରରେ ଆମେ ତାଙ୍କୁ କଣ କହୁଥିଲେ କର୍ତ୍ତା ବୋଲି କହୁଥିଲେ। ଆଉ ଏମିତି ତେଣୁ ଯୋଉଠି ପ୍ରତ୍ୟେକ ଜାଗାରେ ଆଉ କିଛି ଜାଗାରେ ନେତାମାନେ ମଧ୍ୟ ତାଙ୍କର ମଧ୍ୟ ଏଇ ପାରମ୍ପରିକ ମାନେ ଇଏ କ୍ଷମତା ରହିଥାଏ। ତେଣୁ ଏଇ ଯୋଉ ପାରମ୍ପରିକ କ୍ଷମତା ବହୁତ ସମାଜରେ, ଆଉ ଯେତେବେଳେ ଆମର ଆଇନ ସୃଷ୍ଟି ହୋଇନଥିଲା, ଯେତେବେଳେ ଆମ ପାଖରେ କିଛି ଲିଖିତ ଆଇନ ନଥିଲା, ସେତେବେଳେ ଏଇ ପାରମ୍ପରିକ ଆଇନ ସୃଷ୍ଟି ହୋଇଥିଲା। ଏଇ ପାରମ୍ପରିକ ଯୋଉ ଦକ୍ଷତା ବା ପାରମ୍ପରିକ ଦକ୍ଷତା ଗୁଡିକ ମାନେ ପରମ୍ପରା ଉପରେ ପର୍ଯ୍ୟବେସିତ, ଏଗୁଡିକ ଲିଖିତ ଆକାରରେ ନଥାଏ, ଏହା କେବଳ ଲୋକଙ୍କର କାର୍ଯ୍ୟଧାରାରୁ ନିସୃତ ହୋଇଥାଏ ଏବଂ କାର୍ଯ୍ୟଦ୍ୱାରା ପ୍ରତିଫଳିତ ହୋଇଥାଏ ଏବଂ ଏହାକୁ ସଂସ୍କୃତି ସବୁବେଳେ ସ୍ୱୀକୃତି ଦେଇଥାଏ। ତେଣୁ ଏହା ଏହାର ପ୍ରତିରୋଧ ବିଶେଷ ହୁଏ ନାହିଁ, ଲୋକମାନେ ତାକୁ ଅକୁଣ୍ଠ ଚିତ୍ତରେ ଏହାକୁ ଗ୍ରହଣ କରିଥାନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା ଏଇ ପାରମ୍ପରିକ ମାନେ ଯୋଉ ମୁଁ କହୁଛି ଯୋଉ ପାରମ୍ପରିକ ଦକ୍ଷତା କଥା, ଏହା ମଧ୍ୟ ବିଭିନ୍ନ ପ୍ରକାରର ହେଇପାରେ। ଏହା କଣ ହେଇଥାଏ ଜେରେଣ୍ଟୋକ୍ରାସି, ଯୋଉଠାରେ କି ବୟୋଜ୍ୟେଷ୍ଠ ମାନେ ଶାସନ କରନ୍ତି, ସେ ଯୋଉ ବୟୋଜ୍ୟେଷ୍ଠ ମାନେ ଶାସନ କରନ୍ତି ସେଠି କଣ ହୋଇଥାଏ ନା ଆମେ ଦେଖୁ ବହୁ ପରିବାରରେ ବହୁ ସମାଜରେ ବୟୋଜ୍ୟେଷ୍ଠ ଲୋକଙ୍କୁ ଆମେ ସବୁବେଳେ ଭାବୁ ସେମାନେ ହେଲେ ଜ୍ଞାନର ଭଣ୍ଡାର, ସେମାନଙ୍କ ପାଖରେ ଅନେକ ଅନୁଭୂତିର ଆଧାର ଥାଏ, ତେଣୁ ସେମାନେ ହିଁ ଯାହା କହନ୍ତି ସେମାନେ ଖୁବ୍ କ୍ଷମତାଶାଳୀ ବା ପ୍ରତିପତ୍ତିଶାଳୀ ହୋଇଥାନ୍ତି, କାରଣ ଆମେ ତାଙ୍କର କ୍ଷମତାକୁ ଗ୍ରହଣ କରୁ। ଆମେ ଦେଖିବା ଯଦି ଏସିଆର ଅନେକ ଗୁଡିଏ ରହିଛି ସମାଜବାଦୀ ଦେଶ ଯୋଉଥିରେ କି ଆଜି ମଧ୍ୟ ଏଇ ଯୋଉ ଜେରେଣ୍ଟୋକ୍ରାସି ବା ରୁଲ୍ ବାଇ ଏଲ୍ଡର୍ସ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ଶାସନ ପରିଚାଳିତ ହୋଇଥାଏ। ଏହା ଚାଇନାର କେତେ ଜାଗାରେ ଦେଖାଯାଏ, ନର୍ଥ କୋରିଆରେ ଦେଖାଯାଏ, ଭିଏତନାମ ଭଳି ଦେଶରେ ଦେଖାଯାଏ, କାରଣ ଏଠାରେ କଣ ହୁଏ ନା ସଂସ୍କୃତିର ଧାରା ଅନୁସାରେ ଯୋଉମାନେ ସମାଜର ବୟୋଜ୍ୟେଷ୍ଠ ତାଙ୍କ ସେ ପରିବାରର ବୟୋଜ୍ୟେଷ୍ଠ ହୁଅନ୍ତୁ, ସମୂହର ବୟୋଜ୍ୟେଷ୍ଠ ହୁଅନ୍ତୁ ବା ସମାଜର ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ଆମେ ତାଙ୍କ କ୍ଷମତାକୁ ଆମେ ସବୁବେଳେ ସ୍ୱୀକାର କରିନେଉ,
ତାଙ୍କ କ୍ଷମତାକୁ ଆମେ ଆଗ୍ରହର ସହିତ ଗ୍ରହଣ କରୁ ଆଉ ତାଙ୍କ କ୍ଷମତାରେ ଆମେ କ'ଣ କରୁ ବିଶ୍ୱାସ ରଖୁ। ସେଥିପାଇଁ ସେମାନଙ୍କୁ କୁହାଯାଏ ଯେ ଏଇଟାକୁ ଜେରେଣ୍ଟୋକ୍ରାସି କହନ୍ତି, ଗଭର୍ଣ୍ଣମେଣ୍ଟ ବାଇ ଦ ଇଣ୍ଟରେଷ୍ଟ। ଆଉ ଚାଇନାର ମୁଁ ଏଥିରେ ତିନୋଟି ଦେଶର ନାଁ କହିଲି ଯୋଉ ଗୁଡିକରେ କି ଆଜି ମଧ୍ୟ ଜେରେଣ୍ଟୋକ୍ରାସି ଅଛି। ଏଇଟା ଚାଇନାର କିଛି ମାନେ ପ୍ରଦେଶରେ ରହିଛି, କିଛି ପ୍ରାଦେଶିକ ଅଞ୍ଚଳରେ ଆମେ ଜେରେଣ୍ଟୋକ୍ରାସି ଦେଖିବା, ନର୍ଥ କୋରିଆ ବା ଦକ୍ଷିଣ କୋରିଆରେ ଦେଖିପାରିବା ଏବଂ ଭିଏତନାମ ଭଳି ଦେଶରେ ମଧ୍ୟ ଆମେ ଏଇ ଜେରେଣ୍ଟୋକ୍ରାସି ଦେଖିପାରିବା। ତାପରେ ଆସିଲା ପାଟ୍ରିଆକାଲିଜିମ। ଆମେ ଜାଣିଛେ ମନେକ ପୁରୁଷତନ୍ତ୍ର ମାନେ ସମାଜ, ପୁରୁଷତନ୍ତ୍ର ସମାଜରେ କଣ ହୁଏ ଆମର ପରିବାର ଗୁଡିକ ମଧ୍ୟ ପୁରୁଷତାନ୍ତ୍ରିକ ଅଟନ୍ତି। ତେଣୁ ଗୋଟିଏ ଝିଅ ଯେତେବେଳେ ବାହା ହୁଏ ସେ ଅନ୍ୟ ପୁଅର ପରିବାରକୁ ଯାଏ, ସେଇଠି ତାର ବାସସ୍ଥାନ ହୁଏ। ତାର ଯୋଉ ପିଲାମାନେ ହୁଅନ୍ତି ସେମାନେ ବାପର ମାନେ ସାଙ୍ଗିଆ ନିଅନ୍ତି ଏବଂ ବାପାର ଇଏ ଠାରୁ ସେମାନେ କଣ କରନ୍ତି ସମ୍ପତ୍ତି ସାଧାରଣତଃ ଅଧିକାର କରିଥାନ୍ତି। ତେଣୁ ଏଠି କଣ ହୁଏ ନା ପିତୃତନ୍ତ୍ରରେ ଆମେ ଦେଖୁ ଯେ ପିତା ଯିଏ ବଡ ଆଗ ସବୁଠୁ ବୟୋଜ୍ୟେଷ୍ଠ ଯିଏ ହଉଛନ୍ତି ପୁରୁଷ ଲୋକ ତାଙ୍କ ପାଖରେ ସବୁ ଦକ୍ଷତା କ୍ଷମତା ଥାଏ। ତାପରେ ହୁଏ ତାଙ୍କର ଯିଏ ପୁଣି ତାଙ୍କର ଅନ୍ତେ ବା ତାଙ୍କର ମୃତ୍ୟୁ ପରେ ତାଙ୍କର ଯିଏ ତାଙ୍କ ପରେ ଯିଏ ଆସନ୍ତି ବୟୋଜ୍ୟେଷ୍ଠ ମାନେ ପୁରୁଷ ସିଏ ତାପରେ କ୍ଷମତାର ଅଧିକାରୀ ହୁଅନ୍ତି। ଆଉ ସାମନ୍ତବାଦରେ ମଧ୍ୟ ଏଇ ପାରମ୍ପରିକ ଦକ୍ଷତାର ପରିଚୟ ମିଳିଥାଏ। ସାମନ୍ତବାଦରେ କଣ ହୁଏ ନା ବହୁ କାଳରୁ ପ୍ରାଚୀନ ପରମ୍ପରା ଅନୁସାରେ ଅନେକ ଜାଗାରେ ଅନେକ ଲୋକ କିଛି ଲୋକ ଜମି ରଖିଥାନ୍ତି, ସେମାନଙ୍କୁ ଜମିଦାର ବୋଲି କୁହାଯାଏ। ଏଇ ଜମିଦାର ମାନେ ଅନ୍ୟମାନଙ୍କ ଉପରେ ତାଙ୍କର ଶାସନ ଚଳାଇଥାନ୍ତି। ତେଣୁ ଏଇଟାକୁ କୁହାଯାଏ ପାରମ୍ପରିକ, ଏଇଟାରେ କୌଣସି ଆଇନ ସମ୍ମତ ନଥାଏ। ଆଜି ମଧ୍ୟ ଜମିଦାରୀ ଉଠି ଯାଇଛି କିନ୍ତୁ ଯଦି ଆମେ ଭାରତର ଅନେକ ଗୁଡିଏ ଗାଁର କୋଣ ଅନୁକୋଣକୁ ଯିବା ଆଜି ମଧ୍ୟ ଆମେ ଜମିଦାରୀ ପ୍ରଥା ବା ସାମନ୍ତବାଦ ପ୍ରଥା ରହିବା। ଆମର ବହୁତ ସମୟରେ କହନ୍ତି ସାଆନ୍ତଙ୍କ ଘରକୁ ଯାଇଥିଲୁ, ସାଆନ୍ତଙ୍କ ଘରକୁ ମାନେ କଣ ନା ସେଇ ସାମନ୍ତ ମାନଙ୍କ ପାଖରେ ଆମେ କାମ କରୁ, ତାଙ୍କ ଦକ୍ଷତାକୁ ଗ୍ରହଣ କରନ୍ତି। କାରଣ ପୁରୁଷାନୁକ୍ରମିକ ଭାବରେ ଏଇ କ୍ଷମତା ଯାଏ ଜମିଦାର, ଜମିଦାରଙ୍କ ପରେ ତାଙ୍କର ପୁତ୍ର ମାନେ ସେଇ ଇଏ ହୁଅନ୍ତି। ତେଣୁ ସାମନ୍ତବାଦ ବି ଚାଲିଥାଏ। ତେଣୁ ଏଇ ସାମନ୍ତବାଦରେ ମଧ୍ୟ ସାମନ୍ତ ମାନଙ୍କର ଅନେକ ଗୁଡିଏ ଦକ୍ଷତା ରହିଥାଏ। ତାପରେ ଆମେ ଦ୍ୱିତୀୟ ପ୍ରକାରର ଯୋଉ ଦକ୍ଷତା ଯାହା ଉପରେ ୱେବର ବହୁତ ଭାବରେ ବହୁଳ ଭାବରେ ପ୍ରତିଫଳନ କରିଥିଲେ, ଚମତ୍କାରୀ ଦକ୍ଷତା, ଚାରିସ୍ମାଟିକ ଅଥରିଟି। ଏ ଯୋଉ ଚାରିସ୍ମାଟିକ, ଚାରିସ୍ମା ଯୋଉ ମାନେ ପ୍ରତ୍ୟୟଟି ଆସିଛି ଏକ ଗ୍ରୀକ୍ ଶବ୍ଦରୁ। ଗ୍ରୀକ୍ ଶବ୍ଦରେ ଅର୍ଥ ହେଲା, ଏହାର ଗ୍ରୀକ୍ ଶବ୍ଦରେ ଏହାର ଅର୍ଥ ହେଲା ଈଶ୍ୱରଙ୍କ କୃପା। ଈଶ୍ୱରଙ୍କ କୃପାରୁ ଯୋଉ ଲୋକକୁ କିଛି ଦକ୍ଷତା ମିଳିଥାଏ ତାକୁ ଆମେ କହୁ ଚାରିସ୍ମାଟିକ ଅଥରିଟି। କାରଣ ଏହା ଦେଖିବା ପାଇଁ ଗଲେ ନା ଏଇଟା କାହା କାହା ଉପରେ ପର୍ଯ୍ୟବେସିତ, ଗୋଟିଏ ଲୋକର ଗୁଣ, ତାର କିଛି ଗୁଣ ଥିବ ମାନବାତୀତ ଗୁଣ ଯାହା ସାଧାରଣ ମଣିଷଙ୍କ ଠାରେ ଦେଖାଯାଏ, ତା ପାଖରେ ସେ ଗୁଣ ଦେଖାଯାଏନି, ତା ପାଖରେ ଅସାଧାରଣ ଗୁଣର ସେ ଅଧିକାରୀ ହେଇଥିବ। ତାର କର୍ମ ଏବଂ ତାର ବ୍ୟକ୍ତିତ୍ୱ ସହିତ ଏହା ସମ୍ପୃକ୍ତ। ସେ ଲୋକର ବ୍ୟକ୍ତିତ୍ୱ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ ହେଇଥିବ, ସାଧାରଣ ଲୋକଙ୍କ ପାଖରେ ଯୋଉ ଗୁଣ ଥାଏ ତା ଠାରୁ ସେ କିଛି ମାତ୍ରାରେ ଅଧିକ ଥିବ। ତାର ଯୋଉ ବ୍ୟକ୍ତିତ୍ୱ, ତାର ଯୋଉ କର୍ମ କରିବାର ଢଙ୍ଗ ବା କର୍ମ, ତାର କର୍ମ କିଛି ଅଲଗା ହୋଇଥିବ। ତେଣୁ ଚାରିସ୍ମା ଶବ୍ଦର ଯୋଉ ଗ୍ରୀକ୍ ଶବ୍ଦ କହିଲା ଈଶ୍ୱରଙ୍କ କୃପା, ଲୋକ ବିଶ୍ୱାସ କରୁଥିଲେ ଈଶ୍ୱରଙ୍କର କୃପା ନଥିଲେ ପିଲା ମାନେ ଲୋକଟିଏର ଏପରି ଗୁଣ ହେବ ନାହିଁ, ସାଧାରଣ ମାନବର ଗୁଣ ସେ ନିଏ ନାହିଁ, ତା ପାଖେ କିଛି ଅସାଧାରଣ ଗୁଣ ନିହିତ ହୋଇଥାଏ। ତେଣୁ ସେଇଥିପାଇଁ ତା ପାଖେ ଏଇ ଯୋଉ ଅସାଧାରଣ ଗୁଣ ଭିତ୍ତିକ କ୍ଷମତା ତାକୁ ହିଁ ସେ କହିଲେ ଚାରିସ୍ମାଟିକ ଅଥରିଟି। କ୍ଷମତା ଓ ଶକ୍ତି ଈଶ୍ୱର ଦତ୍ତ ଏବଂ ଏଠାରେ ସାଧାରଣ ମାନବ ଠାରୁ ଏହା ଭିନ୍ନ ହୋଇଥାଏ। ଏଠାରେ କଣ ହୁଏ ମଣିଷର ସମ୍ମାନ ଏବଂ ବିଶ୍ୱାସ ସ୍ୱତଃସ୍ଫୃତ ଭାବରେ ସେ ଲୋକ ପ୍ରତି ଆସେ। ସେମାନେ କଣ କରନ୍ତି, ସେମାନେ ଭାବନ୍ତିନି ଏହା ପାରମ୍ପରିକ ଭିତ୍ତିରେ ଏ ଦକ୍ଷତା ଆସିଛି କିମ୍ବା ଆଇନ ସଙ୍ଗତ ରେ ଏଇଟା ଯୁକ୍ତିଯୁକ୍ତ କି ନୁହେଁ, କିନ୍ତୁ ସେମାନେ ଭାବନ୍ତି ଏ ଲୋକ ଯେହେତୁ
ଅମାନବୀୟ ଗୁଣ ଦେଖଉଛି, ଏହା ପାଖରେ କିଛି ଅଲୌକିକ ଗୁଣ ଅଛି, ଏହା ପାଖରେ କିଛି ଅସାଧାରଣ ଗୁଣ ଅଛି, ଆମେ ତାକୁ ଗ୍ରହଣ କରିବା ନିହାତି ଦରକାର। ତେଣୁ ଏଇ ଯୋଉ ଜିନିଷ ଏଠି କଣ ହୁଏ, ଏଗୁଡିକ ସ୍ୱତଃସ୍ଫୁତ ଭାବରେ ସେ ଲୋକ ଆଡ଼କୁ ସମସ୍ତେ ଆକର୍ଷିତ ହୋଇଥାନ୍ତି। ଏଠାରେ ଯଦି ମୁଁ କହିବି, ଆମେ ଯଦି ଗାନ୍ଧିଜୀଙ୍କ କଥା ଦେଖିବା, ଗାନ୍ଧିଜୀ କଣ ହେଲା, ଆଣ୍ଠୁ ଉପରେ ଆଣ୍ଠୁ ଲୁଚୁ ନଥିବା ଖଦଡ ଲୁଗା ଖଣ୍ଡିଏ ପିନ୍ଧୁଥିଲେ, ଦେହରେ ଗୋଟେ ସାମାନ୍ୟ ବସ୍ତ୍ର ଘୋଡ଼ଉଥିଲେ। ସେ ଚାଲି ଚାଲି ଗଲାବେଳେ ତୁମେ ଦେଖିଥିବ ଅନେକ ଗୁଡିଏ ଫଟୋ, ଯେ ଲୋକ କିପରି ତାଙ୍କୁ ଜନଶ୍ରୁତ ତାଙ୍କ ପଛରେ ଛୁଟୁଥିଲା, ମାନେ ଲୋକ ତାଙ୍କର ଦକ୍ଷତାକୁ ସେ ଆପେ ଆପେ ଗ୍ରହଣ କରି ନଉଥିଲେ। କାରଣ ତାଙ୍କର ଯୋଉ ଥିଲା, ତାଙ୍କର ଯୋଉ ଅହିଂସାର ବାଣୀ, ଗାନ୍ଧିଜୀଙ୍କର ଯୋଉ ରୀତି ନୀତି ଲୋକଙ୍କୁ ଲାଗୁଥିଲା ସେ ମାନବ ଠାରୁ ଯଥେଷ୍ଟ ଉର୍ଦ୍ଧରେ। ତେଣୁ ସେମାନେ କଣ କରୁଥିଲେ, ତାଙ୍କର ଗାନ୍ଧିଜୀଙ୍କ ମାନେ କ୍ଷମତାକୁ ସେମାନେ ଅତି ଆଦରର ସହିତ ଗ୍ରହଣ କରୁଥିଲେ। କେବଳ ଗାନ୍ଧିଜୀ ନୁହନ୍ତି, ଆମେ ଯଦି ଦେଖିବା ବହୁତ ସମୟରେ କଣ ହୁଏ ନା, ଆମର ଫ୍ରାନ୍ସରେ ନେପୋଲିଅନ, ଆମର ଜର୍ମାନୀରେ ହିଟଲର, ତାଙ୍କୁ ମଧ୍ୟ ଲୋକ ଭାବୁଥିଲେ ସେମାନେ ଚାରିସ୍ମାଟିକ ବା ଏ ଯୋଉ ମାନେ ଚମତ୍କାରୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। କାରଣ ସେମାନଙ୍କର ଯୋଉ ଯୁଦ୍ଧ, ତାଙ୍କର ଯୋଉ ମାନେ ଏ ଯୋଉ ତାଙ୍କର ସାମ୍ରାଜ୍ୟ ବିସ୍ତାରର ଯୋଉ ଇଏ, ସେଥିରେ ମଧ୍ୟ ଲୋକ ଆଚମ୍ବିତ ହଉଥିଲେ। ଆଉ ବହୁତ ସମୟରେ ବିଶ୍ୱାସ କରାଯାଏ ଯେ ଯେତେବେଳେ ପୃଥିବୀରେ ଏକ ସଙ୍କଟ ଦେଇ ଗତି କରୁଥାଏ, ଭଗବାନ ଏହିପରି କିଛି ଲୋକଙ୍କୁ ଦେଇଥାନ୍ତି, ଜନ୍ମ ଦେଇଥାନ୍ତି, ଯୋଉମାନେ କି ସଂସାରର ସଙ୍କଟ ମୋଚନ କରିବା ପାଇଁ ଆସିଥାନ୍ତି। ଆଉ ଏଥିରେ କଣ ହୁଏ, କିନ୍ତୁ ଏଥିରେ ଗୋଟିଏ ଅସୁବିଧା ରହିଥାଏ, ଯେତେବେଳେ ସେଇ ଲୋକର ଯେ ତାର ଯୋଉ ଥାଏ ମାନେ ଅସାଧାରଣ ଗୁଣ, ଅସାଧାରଣ ଗୁଣ ଧୀରେ ଧୀରେ ଲୋପ ପାଇବାରେ ଲାଗେ, ତାର କ୍ଷମତା ମଧ୍ୟ ଧୀରେ ଧୀରେ କମିବାରେ ଲାଗେ। ତେଣୁ ଏଥିରେ କୁହାଯାଏ କଣ ହୁଏ ନା, ସେମାନେ ଭାବନ୍ତି, ଯୋଉ ସାଧାରଣ ଲୋକଙ୍କର କଣ ଧାରଣା ଥାଏ, ଆଜି ମଧ୍ୟ ଆପଣ ଗୋଟିଏ ଯାଆନ୍ତୁ ଜନଜାତି ସମାଜକୁ, ସେଠି ଗୋଟିଏ ଲୋକାଲ ହିଲର ଯାହାକୁ ଆମେ କହୁ, ସେଇଠି ଯୋଉ ଥାନ୍ତି, ସେମାନଙ୍କୁ ଯଦି ଆମେ ଦେଖିବା, ଜାନି ହୁଅନ୍ତୁ କି ଯେ ସେମାନେ ଯଦି ଗୁଣିଗାରେଡ଼ି କରି କିଛି ଲୋକଙ୍କୁ ଦେହ ଭଲ କରିଦଉଛନ୍ତି, ଲୋକଙ୍କର ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ହୁଏ, ତାଙ୍କ ପ୍ରତି ସବୁବେଳେ ଆଗ୍ରହ ରହେ, ତାଙ୍କର ନିରନ୍ତର ବିଶ୍ୱାସ ତାଙ୍କ ଉପରେ ଥାଏ, ଏବଂ ସେମାନେ ତାଙ୍କର କ୍ଷମତାକୁ ବିନା ପ୍ରତିରୋଧରେ ଗ୍ରହଣ କରିଥାନ୍ତି। କାରଣ ସେମାନେ ଭାବନ୍ତି ସେମାନେ ହଉଛନ୍ତି ଭଗବାନଙ୍କର ଅତି ନିକଟତର, ଏବଂ ତାଙ୍କ ପାଖରେ ସେଇଥିପାଇଁ ଅସାଧାରଣ ଶକ୍ତି ନିହିତ ଅଛି, ଏବଂ ସେହି ଅସାଧାରଣ ଶକ୍ତିକୁ ସେ ପ୍ରୟୋଗ କରିପାରିବେ। ଏବଂ ଏଇ ଯୋଉ ଅସାଧାରଣ ଶକ୍ତିର ଅଧିକାରୀ ମାନଙ୍କର ହିଁ କେବଳ ଏଇ ଚମତ୍କାରୀ ଦକ୍ଷତା ଥାଏ, ଏଠି କିନ୍ତୁ ଏମାନଙ୍କର ସଂଖ୍ୟା ହଉଛି ଖୁବ ଖୁବ ନଗଣ୍ୟ, ଅତି ମାନେ ଏମାନେ ଏତେ ବହୁତ ବହୁତ ସେମାନେ ତାଙ୍କୁ ହାତ ଗଣତିରେ କିଛି ଚାରିସ୍ମାଟିକ ବା ଯୋଉ ଚମତ୍କାରୀ ଦକ୍ଷତା ସମ୍ପନ୍ନ ଲୋକଙ୍କୁ ଆମେ ଜୀବନରେ ଦେଖିଥାଉ। ତାପରେ ଆସିବା ଆମେ ଯୋଉ ଲିଗାଲ ରାସନାଲ, ଯୋଉଟାକୁ ମୁଁ କହିଲି ଆଇନ ସମ୍ମତ ଯୁକ୍ତିଯୁକ୍ତ ମାନେ କ୍ଷମତା, ଏଇ ଯୋଉ ଏହାକୁ ଦୁଇଟି ଜିନିଷ ଏଥିରେ ଥାଏ, ଏଥିରେ ଆଇନର ସମ୍ପୃକ୍ତି ଥିବ ଏବଂ ମଣିଷର ଯୁକ୍ତିଯୁକ୍ତତାକୁ ଏହା ନିଶ୍ଚିତ ଭାବରେ ମାନେ ସାଟିସ୍ଫାଏ କରୁଥିବ, ବା କାରଣ ମଣିଷ ଭାବୁଥିବ ଏହା ହେଉଛି ଯୁକ୍ତିଯୁକ୍ତ। ତେଣୁ ଯୁକ୍ତିଯୁକ୍ତତା ଉପରେ ଉପରେ ପରିବେଶିତ ଓ ଆଇନ ଦ୍ଵାରା ପରିପୃଷ୍ଟ ଯୋଉ କ୍ଷମତା ହୋଇଥାଏ ତାକୁ ଆମେ କହୁ କଣ ନା, ଲିଗାଲ ରାସନାଲ ଅଥରିଟି ବା ଆଇନଗତ ଯୁକ୍ତିସଙ୍ଗତ ଦକ୍ଷତା ବୋଲି କହିଥାଉ। ଏଇଟା ବହୁତ ଜିନିଷ ସହିତ ସଂଶ୍ଲିଷ୍ଟ ଥାଏ, ଜଡିତ ଥାଏ, ଯେପରି ସମ୍ବିଧାନ, ଆମର ସମ୍ବିଧାନରେ କେତେ ଗୁଡିଏ ଆମର ମାନେ ପୋଜିସନ ବା ସ୍ଥାନ ତିଆରି କରାଯାଇଛି, ପ୍ରେସିଡେଣ୍ଟଙ୍କର, ପ୍ରାଇମ ମିନିଷ୍ଟରଙ୍କର, ସୁପ୍ରିମ କୋର୍ଟର ଚିଫ ଜଷ୍ଟିସଙ୍କର, ଷ୍ଟେଟର ଚିଫ ମିନିଷ୍ଟରଙ୍କର, ଷ୍ଟେଟର ଗଭର୍ଣ୍ଣରଙ୍କର, ଆଟର୍ଣ୍ଣି ଜେନେରାଲ କହିପାରିବା, ଆମେ ଆଡଭୋକେଟ ଜେନେରାଲ କହିପାରିବା ଷ୍ଟେଟରେ, ଏଗୁଡିକ ସବୁ ହଉଛି ସମ୍ବିଧାନ ସମ୍ଭୂତ ବିଭିନ୍ନ ପୋଜିସନ। ଆଉ ଏଇ ଯୋଉ ସ୍ଥାନ ଗୁଡିକକୁ ନେଇକି ତାଙ୍କର ମଧ୍ୟ କିଛି ଦକ୍ଷତା ତାଙ୍କୁ ଦିଆଯାଇଥାଏ ଏବଂ କ୍ଷମତା ଦିଆଯାଇଥାଏ, ଏଇ ଯୋଉ କ୍ଷମତାକୁ ଆମେ କହୁ ଯେ ଏଇଟା ହଉଛି ରାସନାଲ ଲିଗାଲି। ଯେ କମିଶନ ଆମେ ଯଦି କହୁଛୁ
ହଉଛି ଚିଫ୍ ଇଲେକ୍ସନ କମିଶନର ଅଫ ଇଣ୍ଡିଆ, ତାଙ୍କର ମଧ୍ୟ ଯୋଉ ଇଏଟି ତାଙ୍କର ଯୋଉ ପ୍ରସ୍ଥାନଟି ସେଇଟା ହଉଛି ସମ୍ବିଧାନ ଦ୍ଵାରା ସମ୍ମତ, ସମ୍ବିଧାନ ଦ୍ଵାରା ସୃଷ୍ଟ। ତେଣୁ ସମ୍ବିଧାନ ତାଙ୍କୁ କିଛି ତାଙ୍କୁ କେବଳ ସ୍ଥାନଟିଏ ଦେଇନଥାଏ, ତାଙ୍କୁ ସ୍ଥାନ ସଙ୍ଗେ ତାଙ୍କର ଭୂମିକା ନିର୍ବାହ କରିବା ପାଇଁ ତାଙ୍କୁ କିଛି ଦକ୍ଷତା ମଧ୍ୟ ଦେଇଥାଏ ଏବଂ ଏଇ ଯୋଉ କ୍ଷମତା ଦେଇଥାଏ, ଏଇ ଯୋଉ କ୍ଷମତାକୁ ଆମେ କହୁଛୁ ନ୍ୟାସନାଲ ଲିଗାଲ ଅଥରିଟି। ଆଉ ଏଥିରେ କଣ ହୁଏ, ଏଥିରେ ସବୁବେଳେ ନିରନ୍ତରତା ଥାଏ, କାରଣ ଏଥିରେ ଯେହେତୁ ସମ୍ବିଧାନ ସମ୍ବୁଦ୍ଧ ଏଥିରେ ଲିଖିତ ଆକାରରେ ସବୁ ନୀତି ନିୟମ ଥାଏ, ତେଣୁ ଲୋକ ସହଜରେ ଏହାକୁ ପ୍ରତିରୋଧ କରନ୍ତି ନାହିଁ, ଏହାକୁ ସହଜରେ ଏହା ଗ୍ରହଣୀୟ ହୁଏ, କାରଣ ଲୋକ ଜାଣନ୍ତି ଯେ ଏହା ହଉଛି ଆଇନ ସମ୍ମତ କ୍ଷମତା। ଆମେ ଯଦି ବର୍ତ୍ତମାନ ଗୋଟିଏ ଆଦିବାସୀ ଜନଜାତିରେ ଗୋଟିଏ ଟ୍ରାଇବାଲ ଚିଫ୍ଟେନ୍, ଯାହାକୁ ଆମେ କହୁଛେ ଜନଜାତିର ନେତା, ଗୋଟିଏ ଟ୍ରାଇବାଲ ଜନଜାତି ଜନଜାତି ଗୋଷ୍ଠୀର ନେତା, ତାଙ୍କର ଇଏଟା ଆଇନ ସମ୍ମତ ନହେଇପାରେ, ସେଇଟା ହଉଛି ପାରମ୍ପାରିକ। ଆମେ ଯଦି ଆଜି ଗୋଟିଏ ମନ୍ଦିର ଜାନିଙ୍କ କଥା କହୁଥିଲି, ତାଙ୍କୁ ଆମେ କହିବା ଚାରିସ୍ମାଟିକ ଅଥରିଟି ତାଙ୍କର ରହିଛି ବା ଚମତ୍କାରୀ ଇଏ, କିନ୍ତୁ ଯଦି ଆମେ କହିବା ଯେ ଆଜି ପଞ୍ଚାୟତରେ ଯୋଉମାନେ ସ୍ଥାନ ପାଉଛନ୍ତି ସରପଞ୍ଚ ହୁଅନ୍ତୁ ବା ସଭ୍ୟ ସଭ୍ୟା ହୁଅନ୍ତୁ, ସମସ୍ତେ ହଉଛନ୍ତି ଆଇନ ସମ୍ମତ କ୍ଷମତାର ଅଧିକାରୀ, ସେଇଟା ହଉଛି ଲିଗାଲ ରାସନାଲ ଅଧିକାର। ମୁଁ ଭାବୁଛି ଆପଣ ମାନେ ଅଳ୍ପ ବହୁତ ଯୋଉ ୱେବର ଯୋଉ କ୍ଷମତା ବଳିର ମାନେ ସେ ବିଭିନ୍ନ ପ୍ରକାର ଭେଦ କହିଲେ, ତା ଉପରେ ଆପଣଙ୍କର ଅଳ୍ପ ବହୁତ ମାନେ ଆଇଡିଆ ଆସିଥିବ। ଏବଂ ଏଥିରେ ଆମେ ଦେଖିବା ପାଇଁ ଗଲେ ଆଜି ମଧ୍ୟ ଆମେ ଯଦି କହିବା ଆଜିର ସାମ୍ପ୍ରତିକ ସମାଜରେ କେବଳ କଣ ଆଇନ ସମ୍ମତ ମାନେ କ୍ଷମତା ରହିଛି, ଆଇନ ଏବଂ ଯୁକ୍ତିସଙ୍ଗତ ଆଇନ ସମ୍ମତ ଯୁକ୍ତିଯୁକ୍ତ ଅଧିକାର ରହିଛି କ୍ଷମତା ରହିଛି, ଅନେକ କ୍ଷମତା ଆଜି ହଉଛି ଆମେ ଲୋକ ତାର ସେଥିରେ ଆଇନର ପୃଷ୍ଠଭୂମି ଖୋଜନ୍ତି ଏବଂ ଯୁକ୍ତିଯୁକ୍ତତାର ସନ୍ଧାନରେ ଥାନ୍ତି। ତେଣୁ ଦେଖିବା ପାଇଁ ଗଲେ ଅନେକ ଗୁଡିଏ ମାନେ ଯୋଉ କ୍ଷମତା ସେଗୁଡିକ ହଉଛି ଆଇନ ସମ୍ମତ ଏବଂ ଯୁକ୍ତିଯୁକ୍ତ। କିନ୍ତୁ ଯଦି ଆମେ ଦେଖିବା ପାରମ୍ପରିକ କ୍ଷମତାର ମଧ୍ୟ ଅଭାବ ନାହିଁ, ପରିବାର ଠାରୁ ଆରମ୍ଭ କରି ଗୋଟିଏ ସମୂହ ଗୋଟିଏ ସଂଘରେ ଅବଶ୍ୟ ଥାଏ ଲିଖିତ ନିୟମାବଳୀ, କିନ୍ତୁ ଗୋଟିଏ ପରିବାର ଦେଖନ୍ତୁ, ପରିବାର ହଉ ଗୋଟିଏ ଗ୍ରାମ୍ୟ ସମାଜ ହଉ କିମ୍ବା ଗୋଟିଏ ଜନଜାତିର ସମାଜ ହଉ, ତା ଭିତରେ ଆମେ ପାରମ୍ପରିକ ମାନେ ଯୋଉ କ୍ଷମତା ଦେଖୁ। ମୁଁ ଗୋଟେ ସାଧାରଣ ଏଠି କହିବି, ଆମର ଯୋଉ ଓଡ଼ିଶାର ଗଞ୍ଜାମ ଗଜପତି ମୟୂରଭଞ୍ଜ ଏହିପରି କେତେ ଗୁଡିଏ ଜିଲ୍ଲା ଅଛି, ଯୋଉ ଜିଲ୍ଲାରେ ଆଜି ମଧ୍ୟ ଆମ ପାଇଁକା ସରକାର କରିଛନ୍ତି ଡିଷ୍ଟ୍ରିକ୍ଟ କୋର୍ଟର ଇଏ କରିଛନ୍ତି ଏବଂ ମୋବାଇଲ କୋର୍ଟର ଇଏ କଲେଣି, ଯୋଉମାନେ କି ଯାଇ ଯୋଉ ଡିସ୍ପ୍ୟୁଟ୍ ହେଇଥିବ ଗାଁରେ କିଛି ଯଦି କଳିକନ୍ଦଳ ଲାଗିଥିବ ତାକୁ କିପରି ସମାଧାନ କରିବେ। କିନ୍ତୁ ଲୋକ ଆଜି ମଧ୍ୟ ତାଙ୍କର ଗୋଟିଏ ଅଛି କନସେପ୍ଟ କୂଳ କୂଳ ମାନେ ଯୋଉ ସେମାନଙ୍କ ଗାଁର ପୁରୁଖା ଲୋକ ବା ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନେଇକି ଯୋଉମାନଙ୍କୁ ସେମାନେ ଜ୍ଞାନୀ ବିଜ୍ଞ ଭାବନ୍ତି ଏବଂ ତାଙ୍କ ପିତା ମଧ୍ୟ କୂଳର ମାନେ ସଦସ୍ୟ ଥିଲେ, ତାଙ୍କୁ ନେଇ କୂଳ ହୋଇଥାଏ। କୂଳର ଅନେକ ସମୟରେ କୂଳ ମଧ୍ୟ ତାଙ୍କର ନିୟମକୁ ଯେମିତି ଆମେ ଦେଖିବା ହରିୟାଣାରେ ଖାପ ପଞ୍ଚାୟତ, ଏବେ ମଧ୍ୟ ଖାପ ପଞ୍ଚାୟତ ଖୁବ ମାନେ ଶକ୍ତିଶାଳୀ ଅଛି ଏବଂ ଖାପ ପଞ୍ଚାୟତ ବହୁ ସମୟରେ ଲୋକମାନଙ୍କର ଜୀବନଧାରାକୁ ନିୟନ୍ତ୍ରିତ କରିଥାଏ। ତେଣୁ ଏବେ ମଧ୍ୟ ପାରମ୍ପରିକ କ୍ଷମତା ଦେଖାଦଉଛି ମାନେ ଅଛି ଏବଂ ପାରମ୍ପରିକ କ୍ଷମତା ମଧ୍ୟ ରହିବ, କାରଣ ପାରମ୍ପରିକ କ୍ଷମତା ଯଦି ଗୋଟେ ପରିବାରରେ ଦେଖିବା ପିତା ପୁତ୍ରର ସମ୍ପର୍କ କି ପିତାମାତା ତାଙ୍କର ସନ୍ତାନଙ୍କ ସମ୍ପର୍କ, ଗୋଟିଏ ବୃଦ୍ଧ ବାପା ମା ଏବଂ ତାଙ୍କ ପିଲାର ସମ୍ପର୍କ ଏବଂ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ଏଥିରେ କୌଣସି ଆଇନଗତ ଲିଖିତ ନାହିଁ, କିନ୍ତୁ ସେଗୁଡିକ ପାରମ୍ପରିକ କାର୍ଯ୍ୟଧାରା ଉପରେ ପରିବେଶିତ ସଂସ୍କୃତି। ତାଙ୍କୁ ଆକ୍ଚୁଆଲି ପ୍ରକୃତ ଦେଖିବା ପାଇଁ ଗଲେ ସେମାନେ ସଂସ୍କୃତି ଦ୍ଵାରା ହିଁ ପରିପୃଷ୍ଟ। ଆମର ସଂସ୍କୃତି କହେ ଆମେ ପିତାମାତାଙ୍କର କ୍ଷମତାକୁ ଗ୍ରହଣ କରିବା, ତାଙ୍କୁ ଆମେ ସମ୍ମାନ ଜଣାଇବା, ତେଣୁ ଏଗୁଡିକ ହଉଛି ସଂସ୍କୃତି ଉପରେ ପର୍ଯ୍ୟବେସିତ। ତେଣୁ ବର୍ତ୍ତମାନ ଆମେ ଯଦି ଚମତ୍କାରୀ ଦକ୍ଷତା କଥା କହିବା, ଚମତ୍କାରୀ ଦକ୍ଷତାର ସଂଖ୍ୟା ଖୁବ କମ ଅଟେ, ପାରମ୍ପରିକ ଦକ୍ଷତା ଅଛି। ସବୁ ଦକ୍ଷତାର ମୁଖ୍ୟ ହଉଛି ଆମର ମାନେ ଯଦି ଆମେ ଦେଖିବା ମାନେ ବାହ୍ୟ ସ୍ତରରେ, ଆମେ ଯଦି ସମାଜ ବୃହତ୍ତର ସମାଜରେ ଦେଖିବା ବିଭିନ୍ନ ଅନୁଷ୍ଠାନକୁ ଦେଖିବା, ସେଗୁଡିକ ହଉଛନ୍ତି ଆଇନ ସମ୍ମତ ଯୁକ୍ତିଯୁକ୍ତ ଦକ୍ଷତା କ୍ଷମତା ଉପରେ ପର୍ଯ୍ୟବେସିତ। ଆମେ ଯଦି ଦେଖିବା ପାରମ୍ପରିକ କ୍ଷମତା ଯୋଉ ଆମର ଇନଫର୍ମାଲ ଅଣ
ଔପଚାରିକ ଯୋଉ ଅନୁଷ୍ଠାନ ଗୁଡିକ ରହିଛି, ଯେପରି ପରିବାର, ବାହାଘର ଏବଂ ଏଇସବୁ ଭଳିଆ ଇଏରେ ଏଠି କଣ ହୁଏ, ପାରମ୍ପରିକ କ୍ଷମତା ବହୁତ ଭାବରେ ପ୍ରଚଳିତ। ଆଉ ଯଦି ଆମେ ଚମତ୍କାରୀ ପ୍ରତି ମାନେ କ୍ଷମତା କଥା ଦେଖିବା, ଚମତ୍କାରୀ କ୍ଷମତାର ବହୁତ କମ ଲୋକଙ୍କ ପାଖରେ ଏଇ ବହୁତ କମ ଲୋକ ଏଇ ଅସାଧାରଣ ଗୁଣର ଅଧିକାରୀ ହୋଇଥାନ୍ତି। ସେମାନଙ୍କୁ ବହୁତ ସମୟରେ ଭାବାଯାଏ, ଆମେ ଚିନ୍ତା କରୁ ସେମାନେ ହଉଛନ୍ତି ମାନବାତୀତ, କାରଣ ସେମାନଙ୍କ ପାଖରେ ଅନେକ ଗୁଡିଏ ଗୁଣ ଅଛି ଯାହା ସାଧାରଣ ମାନଙ୍କ ପାଖରେ ଦେଖାଯାଏ, କିନ୍ତୁ ଏମାନଙ୍କ ସଂଖ୍ୟା ହଉଛି ଖୁବ ଖୁବ ନଗଣ୍ୟ। ଏବଂ ଏଇ ଯୋଉ ଚାରିସ୍ମାଟିକ ଅଥରିଟି ଏଇଟା ସହଜରେ ହେବନି, କିନ୍ତୁ ବହୁ ସମୟରେ ଚାରିସ୍ମାଟିକ ଅଥରିଟି ମଧ୍ୟ ବା ଯୋଉ ଅସାଧାରଣ ଗୁଣ ମଧ୍ୟ ରାସନାଲ ଲିଗାଲ ଅଥରିଟି ସାଙ୍ଗେ ମିଶିପାରେ। ଯେପରି ମୁଁ ଗୋଟେ ସାଧାରଣ ଉଦାହରଣ ଦଉଛି, ଆମେ ଆଜିକାଲି ବହୁ ସମୟରେ ସିନେମା ଷ୍ଟାର ମାନଙ୍କୁ ଆଣୁଛେ, ଆମେ ଭାବୁଛେ ତାଙ୍କ ପାଖରେ ଚାରିସ୍ମାଟିକ ଅଥରିଟି ଅଛି, ତେଣୁ ସେମାନେ ଯେତେବେଳେ ଗୋଟିଏ ନିର୍ବାଚନରେ ଲଢୁଛନ୍ତି, ଲୋକମାନେ ଏପଟେ ଆଇନ ସଙ୍ଗତ ଯୁକ୍ତିଯୁକ୍ତ ପୋଜିସନ ପାଇଁ ତାଙ୍କର ଯୋଉ ଚାରିସ୍ମାଟିକ ଇଏ ପାଇଁ ଲୋକମାନେ ତାଙ୍କ ଦ୍ଵାରା ଏତେ ଭାବରେ ପ୍ରଭାବିତ ଯେ ସେମାନେ ତାଙ୍କ ଆଖି ବୁଝି ଭୋଟ ଦଉଛନ୍ତି, ତେଣୁ ଏହାକୁ ଆମେ କହୁଛେ ଚାରିସ୍ମାଟିକ ଅଥରିଟି। ତେଣୁ ଚାରିସ୍ମାଟିକ ଅଥରିଟି ଯୋଉଟା ବା ଯୋଉଟାକୁ ଆମେ କହୁଛେ ଚମତ୍କାରୀ କ୍ଷମତା, ତାହା ମଧ୍ୟ ବେଳେ ବେଳେ ଆଇନ ସମ୍ମତ ଯୁକ୍ତିଯୁକ୍ତ କ୍ଷମତାର ଅନ୍ତର୍ଭୁକ୍ତ ହୋଇଥାଏ। ଏବଂ ପାରମ୍ପରିକ କ୍ଷମତା ଆଜି ମଧ୍ୟ ଅଣ ଔପଚାରିକ ଅନୁଷ୍ଠାନ ମାନଙ୍କରେ ରହିଅଛି, ଯେଉଁଠାରେ କି ଆଜି ଯାଇ ମଧ୍ୟ ଲିଖିତ ନିୟମାବଳୀ ଆମେ କରିପାରିନେ, ସେଗୁଡିକ ପରମ୍ପରା ଉପରେ ପର୍ଯ୍ୟବେସିତ ହୋଇଥାନ୍ତି। ତେଣୁ ଏହା ହଉଛି ମାନେ ଗୋଟିଏ ୱେବର୍ଙ୍କର ଯୋଉ କ୍ଷମତା ଉପରେ ଏଇ ରକମ ସେ ଅନୁଶୀଳନ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ୱେବର୍ଙ୍କର ଯୋଉ ଅଲଗା ତତ୍ତ୍ୱଟି ଯୋଉଟାକି କହୁଥିଲି ଅମଲାତନ୍ତ୍ର, ଅମଲାତନ୍ତ୍ର ଉପରେ ଆଲୋଚନା କରିବାରେ ୱେବର୍ ଥିଲେ ଜଣେ ପ୍ରଥମ ଶ୍ରେଣୀର ଆଗ ଧାଡିର ମାନେ ବିଚାରକ ବା ଚିନ୍ତା ନାୟକ। କାରଣ ଏ ଯୋଉ ଅମଲାତନ୍ତ୍ର ର ଉତ୍ପତ୍ତି ବିଷୟରେ ମଧ୍ୟ ସେତେବେଳେ ଲୋକ ଏତେ ମାତ୍ରାରେ ସଚେତନ ହୋଇନଥିଲେ। ୱେବର୍ ଦେଖିଲେ ଯେତେବେଳେ ଔଦ୍ୟୋଗିକ ପୁଞ୍ଜିବାଦ ବା ଶିଳ୍ପ ପୁଞ୍ଜିବାଦ ଶିଳ୍ପାନୁଷ୍ଠାନ ଦ୍ଵାରା ପୁଞ୍ଜିବାଦର ପ୍ରତିପତ୍ତି ସମାଜରେ ବଢି ଚାଲିଛି, ସେତେବେଳେ ସେ ଦେଖିଲେ ଯେ ଏଇ ଯୋଉ ଆମର ଶିଳ୍ପାନୁଷ୍ଠାନ ଗୁଡାକ କଣ ହେଲା ନା ଏଥିରେ ସେ ଯୋଉ ଉଦ୍ୟୋଗ ଘରୋଇ ଅକ୍ତିଆରରେ ଥିଲା, କିଛି ସାଧାରଣ ଲୋକ ଯୋଉମାନଙ୍କ ପାଖରେ କି କିଛି ମୁଷ୍ଟିମେୟ ଲୋକ ଯାହାଙ୍କ ପାଖରେ କି ଅଧିକରୁ ଅଧିକ ପୁଞ୍ଜି ଥିଲା, ସେମାନେ ଏଇ ଯୋଉ ଘରୋଇ ଉଦ୍ୟୋଗ ବା ଘରୋଇ ଯୋଉ ଉଦ୍ୟୋଗର ଘରୋଇ ଅକ୍ତିଆରରେ ରଖୁଥିଲେ ଏବଂ ସେମାନେ ସବୁବେଳେ ତାକୁ ଏପରି ଭାବରେ ପରିଚାଳନା କରୁଥିଲେ ଯାହାଦ୍ୱାରା କି ଶିଳ୍ପାନୁଷ୍ଠାନ ଗୁଡିକ ଲାଭ ଆଡକୁ ମାନେ ଅଭିମୁଖୀ ହୋଇଥିଲା। ତେଣୁ ୱେବର୍ ସବୁବେଳେ ମୁଁ କହିଛି ଯେ ଯଦିଓ ସେ ଚାରି ପ୍ରକାରର ମାନେ ପୁଞ୍ଜିବାଦ ବିଷୟରେ କହିଲେ, ବୁଟି, ପରିଆ, ଟ୍ରାଡିସନାଲ, ରାସନାଲ, ସେ ଯୋଉ ରାସନାଲ ବା ରାସନାଲ କ୍ୟାପିଟାଲିଜିମ ଯୋଉଟା କି ଇଣ୍ଡଷ୍ଟ୍ରିଆଲ ବା ଔଦ୍ୟୋଗିକ ମାନେ ପାଶ୍ଚାତ୍ୟ ଦେଶରେ ଉତ୍ପତ୍ତି ଲାଭ କଲା, ତା ଉପରେ ସେ ବିଶେଷ ସବିଶେଷ ଆଲୋଚନା କରିଥିଲେ। ୱେବର୍ ବିଶ୍ୱାସ କରୁଥିଲେ ଯେ ଯୋଉ ଗୁଡିକ ବଡ ବଡ ଅନୁଷ୍ଠାନ ରହିଛି, ଯେପରି ଫ୍ୟାକ୍ଟ୍ରି ଆଉ ଯୋଉ ସରକାରୀ କଳ, ସେଗୁଡିକ ପାଇଁକା ସେଗୁଡିକ ହଉଛନ୍ତି ଯେତେବେଳେ ପୁଞ୍ଜିବାଦ ଅର୍ଥନୀତି ମାନେ ବଢି ଚାଲେ ସେତେବେଳେ ଏମାନଙ୍କର ମଧ୍ୟ ବିକାଶ ଘଟିଥାଏ, କାରଣ ଏମାନଙ୍କ ଦ୍ଵାରା ହିଁ ଏମାନେ ରହନ୍ତି ପରିଚାଳନା କରନ୍ତି ପୁଞ୍ଜିବାଦ ସମ୍ପୂର୍ଣ୍ଣ ପୁଞ୍ଜିବାଦ ଅର୍ଥନୀତି, ଏମାନଙ୍କର କେନ୍ଦ୍ରବିନ୍ଦୁ ଏମାନେ ହେଉଥାନ୍ତି। ତେଣୁ ଏଇ ଯୋଉ ସରକାରୀ କଳ ହଉ ବା ଶିଳ୍ପାନୁଷ୍ଠାନ ବଡ ବଡ ଶିଳ୍ପାନୁଷ୍ଠାନ, ସେମାନଙ୍କ ଉପରେ ପୁଞ୍ଜିବାଦ ଅର୍ଥନୀତି ବହୁ ମାତ୍ରାରେ ନିର୍ଭରଶୀଳ ହୋଇଥାଏ। ତେଣୁ ସିଏ ଯେତେବେଳେ ଦେଖିଲେ ଯେ ପୁଞ୍ଜିବାଦ ଶିଳ୍ପାନୁଷ୍ଠାନ ମାନଙ୍କୁ ଦେଖିଲେ, ସେ ଜର୍ମାନୀ ଆଉ ଆମେରିକାରେ ଦେଖି ସାରିଲା ପରେ ସେ କହିଲେ ଏଗୁଡିକ ସବୁ ଯୁକ୍ତିସଙ୍ଗତ ବା ଯୁକ୍ତିଯୁକ୍ତ ମାନେ ଅନୁଷ୍ଠାନ, ଆଉ ଏହି ଯୁକ୍ତିଯୁକ୍ତ ଅନୁଷ୍ଠାନର ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଶ୍ରେଣୀର ଲୋକ ଦରକାର, ସାଧାରଣ ଲୋକ ଏହାକୁ ଚଳାଇ ପାରିବେ ନାହିଁ। ଏ ଯୋଉ ସ୍ୱତନ୍ତ୍ର ଶ୍ରେଣୀର ଲୋକ ଦରକାର,
ତାଙ୍କୁ ହିଁ ସେ ଅମଳାତନ୍ତ୍ର କହିଲେ, ଯେଉଁମାନେ କି ଏଇ ପୁଞ୍ଜିବାଦ ଅର୍ଥନୀତିର ମାନେ ପୃଷ୍ଠଭୂମିରେ ରହିଥିବା ବଡ ବଡ଼ ଶିଳ୍ପୋଦ୍ୟୋଗ ଏବଂ ସରକାରୀ କଳକୁ ଚଲାଇବାରେ ସାହାଯ୍ୟ କଲେ ତାଙ୍କୁ ସେମାନେ କହିଲେ ଅମଲାତନ୍ତ୍ର ବୋଲି କହିଲେ। ତେଣୁ ଏସେ ବିଶ୍ୱାସ କରୁଥିଲେ ଯେ ଯେମିତି ଫ୍ୟାକ୍ଟ୍ରି ହଉ କି ସରକାରୀ ଦପ୍ତର ଏଥିରେ ପୁଞ୍ଜିବାଦ ଉତ୍ପତ୍ତି ଲାଭ କରନ୍ତି, ଯଦି ସେମାନେ ଭଲରେ ନ ଚାଲିବେ ପୁଞ୍ଜିବାଦ କେବେ ହେଲେ ବିକାଶ ଘଟିବ ନାହିଁ। ତେଣୁ ପୁଞ୍ଜିବାଦକୁ ବଞ୍ଚାଇ ରଖିବା ପାଇଁ ହେଲେ, ପୁଞ୍ଜିବାଦର ବିକାଶ କରିବା ପାଇଁ ହେଲେ, ଲାଭ ଉଠାଇବା ପାଇଁ ହେଲେ ଏବଂ ସେଗୁଡିକ ଖୁବ ସୁନ୍ଦର ଭାବରେ ଚଳାଇବା ପାଇଁ, ଅନୁଶାସନର ସହିତ ଚଳାଇବା ପାଇଁ ହେଲେ ଗୋଟେ ସ୍ୱତନ୍ତ୍ର ଶ୍ରେଣୀର ମାନେ ଆମର ଦରକାର ହଉଛନ୍ତି, କୋଉମାନେ ପ୍ରଶାସକ ଦରକାର। ଏଇ ଯୋଉ ସ୍ୱତନ୍ତ୍ର ଶ୍ରେଣୀର ପ୍ରଶାସକଙ୍କୁ ସେ କହିଲେ ଅମଲାତନ୍ତ୍ର ବୋଲି କହିଲେ। ଆଉ ସେତେବେଳେ ସେ ଦେଖିଲେ ଯେ ସେ ଯୋଉ ଅମଲାତନ୍ତ୍ର ଆଖ୍ୟା ଦେଇଥିଲେ ଏଗୁଡିକ ଥିଲା କଣ ନା, ଯୁକ୍ତି ସଙ୍ଗତ ମାନେ ଅନୁଷ୍ଠାନ ଥିଲା, ଏଗୁଡିକ ଔପଚାରିକ ଅନୁଷ୍ଠାନ ଥିଲା, କାରଣ ଏଗୁଡିକ ନିୟମାବଳୀ ଥିଲା। ଏଥିରେ ବିଭିନ୍ନ ଏଥିରେ ଯାହାକୁ ସେ ମ୍ୟାକ୍ସ ୱେବରଙ୍କ ଅମଲାତନ୍ତ୍ର ତତ୍ତ୍ୱ କହେ ଯେ ଏହା ଯେଉଁ ସମାଜର ସର୍ବୋତ୍କୃଷ୍ଟ ଲୋକଙ୍କୁ ନେଇକିରି, ଯୋଉମାନେ ସବୁଠାରୁ ଦକ୍ଷ, ଯୋଉମାନେ ସର୍ବୋତ୍କୃଷ୍ଟ, ସେଇ ରକମ ଲୋକଙ୍କୁ ନେଇକିରି ଅମଲାତନ୍ତ୍ରଟିଏ ଗଢି ଉଠିଥାଏ। ତେଣୁ ସେ କହିଲେ ଏହା ହଉଛି ଏକ ଆନୁଷ୍ଠାନିକ ଗଠନ ପ୍ରକ୍ରିୟା ଯୋଉଥିରେ କି ଅନେକ ଗୁଡିଏ ନୀତି ନିୟମ ଥାଏ ଏବଂ ସମସ୍ତଙ୍କ ପାଇଁ ସମାନ ମାନେ ରହିଥାଏ, ପ୍ରକ୍ରିୟା ରହିଥାଏ। ଆଉ ସେଥିରେ କଣ ହୁଏ ନା, ଯୋଉ ନିଯୁକ୍ତି ହୁଏ ନିଯୁକ୍ତି ହୁଏ ଲୋକମାନଙ୍କୁ କଣ ହୁଏ ନା, ଲୋକମାନଙ୍କ ଭିତରେ ଶ୍ରମ ବିଭାଜନ ହୁଏ। ଶ୍ରମ ବିଭାଜନ ବି ଯାହାର ଯୋଉଥିରେ ମାନେ ନୈପୁଣ୍ୟତା ଥାଏ ତାକୁ ହିଁ ଦେଖିକିରି କଣ ହୁଏ, ଶ୍ରମ ବିଭାଜନ ହୋଇଥାଏ। ତେଣୁ ଏହା ଦ୍ଵାରା କଣ ହୁଏ, ଏହା ଭିତରେ କିଛି ମାନେ ଆବେଗତାର ସମ୍ପର୍କ ଆଦୌ ହିଁ ନଥାଏ। ଏହା ସମ୍ପୂର୍ଣ୍ଣ ରୂପେ ମୁଁ ଯାହା କହିଲି ଔପଚାରିକ ନୀତି ନିୟମକୁ ନେଇକରି ହୋଇଥାଏ। ତେଣୁ ସେ କହିଲେ ଆଗରୁ ଯେପରି ଚାଲୁଥିଲା ଯେ ଜମିଦାର ଘରେ ଜମିଦାରଙ୍କର ମନ ଇଚ୍ଛା ସେ ରଖୁଥିଲେ, ସେମିତି ରଖିପାରିବେ ନାହିଁ। ଅମଲାତନ୍ତ୍ରରେ ରହିବା ପାଇଁ ହେଲେ ମଣିଷର ଦକ୍ଷତା ଦରକାର, କାରଣ ଅମଲାତନ୍ତ୍ର ଶ୍ରମ ବିଭାଜନ ଉପରେ ପର୍ଯ୍ୟବେସିତ। ଆଉ ଶ୍ରମ ବିଭାଜନରେ କାହାକୁ କୋଉ ଶ୍ରମ ଦିଆଯିବ ତାହା ତାଙ୍କର ଦକ୍ଷତା ଉପରେ ନିର୍ଭର କରେ। ତାଙ୍କୁ କୁଶଳୀ ହେବା ପାଇଁ ପଡିବ, ତାଙ୍କୁ ଜ୍ଞାନ ଆହରଣ କରିବା ପାଇଁ ପଡିବ, ତାଙ୍କୁ ଦକ୍ଷତା ଅର୍ଜନ କରିବା ପାଇଁ ପଡିବ। ତେଣୁ କୁଶଳତା ଏବଂ ଦକ୍ଷତା ଭିତ୍ତିକ ଯୋଉ ନିଯୁକ୍ତି ହୁଏ ଏଗୁଡିକ ଦୁଇଟି ଜିନିଷକୁ ବହୁତ ରକମ ଭଲ ଭାବରେ ଦେଖାଯାଇଥାଏ। ଆଉ ସମସ୍ତେ ଗୋଟେ ଯୋଉ ଇଏ ଅମଲାତନ୍ତ୍ର ଶାସନରେ ସେ କହିଲେ ଅମଲାତନ୍ତ୍ର ଶାସନ ରାଜତନ୍ତ୍ର ଭଳିଆ ନୁହେଁ କିମ୍ବା ସାମନ୍ତବାଦୀ ସମାନ ଶାସନ ଭଳିଆ ନୁହେଁ। ଏଥିରେ କାହାର କାହା ସହିତ ବ୍ୟକ୍ତିଗତ ସମ୍ପର୍କ ଉପରେ ଆଧାରିତ ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ଏଠାରେ ସମସ୍ତେ ଏକା ଭଳି ମାନେ ତାଙ୍କୁ ବ୍ୟବହାର କରାଯାଏ ଏବଂ ପ୍ରତ୍ୟେକ ଲୋକ ଯିଏ ଯୋଉ ମାନେ ସ୍ଥାନ ଗ୍ରହଣ କରିଥାଏ, ଅଧିକାର କରିଥାଏ, ତାର କଣ କଣ ଆବଶ୍ୟକତା ରହିଛି, ତାର ଲକ୍ଷ୍ୟ କଣ, ତାର ଲକ୍ଷ୍ୟକୁ କିପରି ସାଧନ କରିବାକୁ ହବ, ସେ ବିଷୟରେ ସିଏ ସମ୍ପୂର୍ଣ୍ଣ ରୂପେ ତା ପାଖରେ ସ୍ପଷ୍ଟ ଜ୍ଞାନ ରହିବା ଆବଶ୍ୟକ। ତେଣୁ ସେ ତାପରେ କଣ କଲେ ନା, ଅମଲାତନ୍ତ୍ରର କିଛି ଗୁଣାବଳୀ ଉପରେ ବା ଲକ୍ଷଣ ଉପରେ ଆଲୋଚନା କରିଥିଲେ ଏବଂ ସେ କହିଲେ ଯେ ଅମଲାତନ୍ତ୍ରର ଅନେକ ଗୁଡିଏ କଣ ହେଉଛି ନା ରହିଛି ଲକ୍ଷଣ ବା ଗୁଣ ରହିଛି। ପ୍ରଥମ ଜିନିଷ ହଉଛି ସେ କହିଲେ ଯେ ସ୍ପେଶାଲାଇଜେସନ ଅଫ୍ ଲେବର ରହିବ, ମାନେ କଣ ନା ପ୍ରତ୍ୟେକ ଲୋକର କୌଣସି ନା କୌଣସି ମାନେ ସେ ଯୋଉ ଶ୍ରମଦାନ କରିବ ସେଇ ଶ୍ରମ ଉପରେ ତାର ନିଜର ମାନେ ଦକ୍ଷତା ରହିବା ଦରକାର, ତାର କୌଶଳ ରହିବା ଦରକାର, କାରଣ ଶ୍ରମଟା ଅକ୍ତିଆର ଯେତେବେଳେ ସେ କରେ ସେତେବେଳେ ସେ ଶ୍ରମଦାନ କରିପାରିବ। ତେଣୁ କୌଶଳ ଦକ୍ଷତା ଉପରେ ଏହା ଆଧାରିତ, ଯାଇଥାଇ ଲୋକଙ୍କୁ ନେଇ ସେ କରିପାରିବ ନାହିଁ। ପ୍ରଥମରୁ ସେ ପୁରା ସ୍ପଷ୍ଟ କରିଦେଇଥିଲେ ଅମଲାତନ୍ତ୍ରରେ ସମାଜର ସର୍ବୋତ୍କୃଷ୍ଟ ଲୋକମାନଙ୍କୁ ଅମଲାତନ୍ତ୍ର ସ୍ଥାନ ଦେଇଥାଏ। ଆଉ ଏଠାରେ କଣ ହୁଏ, ଅମଲାତନ୍ତ୍ର ଅନେକ ଗୁଡିଏ
নিয়ম থাকে কইছি এখানে আবেগিক আবেগিকতার স্থান নথায় তেমন যেহেতু আবেগিক সম্পর্ক উপরে এহা পর্যবেসিত আদৌ বি নুহে তেমন এখানে কোণ হুয়ে এহা সম্পূর্ণ ভাবে নীতি নিয়ম সম্পন্ন এই যে নীতি নিয়ম এহা থরক পাই তৈরি হুয়ে নাহি অমলতন্ত্র যেতবেলে কার্য করুছায় অনেক সময়রে পরিস্থিতি এবং পরিবেশকু নেই অনেক গুড়ে নীতি নিয়ম দেখা দিয়ে এবং যদি সেই নীতি নিয়ম বলরে অমলতন্ত্র তার মানে সকসেস পাইতায় তেণু তাকে কোণ করা যায় নীতি নিয়ম ভিতরে গ্রহণীয় হইতায় আর এতে গোটে কোণ হইতায় না এ গোটে মানে সমান সব লোককে সমান ভাবে দেখিব দক্ষতা কৌশল সম্পন্ন লোককে নেই অমলতন্ত্র গঠিত হব এবং অমলতন্ত্রে কোণ হুয়ে গোটে স্তরীকরণ হইতায় অমলতন্ত্রে সব লোক একা প্রকার কাম করি গোটি স্তরের নথান্তি এহা যেপরি গোটে পিরামিড হইতায় পিরামিডরে যেতে উপরকু যিবে দেখিবে যে তাহা ধীরে ধীরে ছোট হয়ে যাচ্ছে সেমতি অমলতন্ত্রর তল স্তরের অনেক লোক থাকে যেতবে কি যে দক্ষতা বা কৌশল তা দরকার হুয়ে সেই কৌশল সমস্ত পাখে সাধারণ কৌশল উপরে পর্যবেষ্ট যেতবে অধিক রু অধিক মানে সূক্ষ্ম কৌশল দরকার হুয়ে তেমন পজিশন কমি যায় স্থান কমি যায় এবং তাঁর লোকর সংখ্যা মধ্যে কমি যায় ধীরে ধীরে লোক মানে তেমন এর কোণ হুয়ে গোটে স্তরীকরণ হুয়ে যা যে সর্বঠার নিপুণ যা পাখে সবুঠার অধিক নৈপুণ্যতা থাকে যা পাখে সবুঠ অধিক দক্ষতা থাকে যা পাখে সবুঠার অধিক জ্ঞান থাকে যে সবুঠার ভাল কাম মানে কার্যকারী করিপার থাকে এবং যা পাখে যা কিন্তু মানে মানে কৌশল মধ্যে থাকে সে সবুলে যে অমলতন্ত্রর উপরে রক্ষা যায় কারণ অমলতন্ত্র অনেক গুড়িয়ে ডিসিশন মেকিং মানে প্রসেসরে কাম করে সে অনেক গুড়িয়ে নীতি নিয়ম নির্ধারণ করে অনেক গুড়িয়ে মানে সে মানে যে আমার আইন হচ্ছে তাকে তৈরি করে তেমন সেই তাকে সবুলে উপরে রক্ষা যায় তাঠার কম যে সে তার নিচ স্তর রহে তেমন অমলতন্ত্রের সবুলে কন হয়ে না গোটে স্তরীকরণ হইতা তেমন এতে সব মানে লোক মানুষ একা ভাবে সে মানে ব্যবহার দেখায় কিন্তু সবু লোক অমলতন্ত্র নীতি নিয়ম সমান গোটে রাজা পাই নীতি নিয়ম অলগা নুহে গোটে প্রজা পাই নীতি নিয়ম অলগা নুহে গোটে জমিদারী ব্যবস্থায় কিংবা গোটে আগর আমার যে পারম্পরিক সমাজের কোণ হচ্ছিল রাজা মানকর সবু ক্ষমণীয় হচ্ছিল প্রজা মানকর সাধারণ ত্রুটি মধ্যে ক্ষমণীয় হচ্ছিল কিন্তু অমলতন্ত্রর শাসনরে আমি দেখিবা যে সবু জিনিস সমস্ত নিয়ম সমান কিন্তু যে লোক মানে অমলতন্ত্র করতে তাঙ্ক মধ্যে সমানতা নথায় কারণ সেমানে যেতে ঊর্ধ্বকু যা আমার লোক সংখ্যা কমি যাব তাঙ্কর কুশলতা অধিক অধিক বৃদ্ধি পায় এবং যেতে আমি তলকু আসিবা অপর পক্ষে তাঙ্কর কুশলতা কমি চলে তাঙ্কর সংখ্যা মধ্যে বড়ি চলে তেমন সেইটা হচ্ছে এটা গোটে যা কহতি হায়ারার্কি বা স্তরীকরণ বলে কুহযায় আর দায়িত্ব আবন্টন কথা কইছি এবং আনুষ্ঠানিক সম্পর্কের কার্যকারী বা করুয়া লোক মধ্যে কন হুয়ে সে কোণী বাপ পুয়ার সম্পর্ক এটি কাম করে নি স্বামী স্ত্রীর সম্পর্ক কাম করে নি বরং গোটিয়ে শাসক এবং শাসিতর যে নিয়ম সেইটি এইটারে কাম করে তেমন প্রথমে রহিলা এ নিয়মাবলী সম্পন্ন এতে কোণ হুয়ে নৈপুণ্যতা অধিক গুরুত্ব দিয়া যাই থাকে তেমন লোক পাখে এটারে অমলতন্ত্রের কাম করুয়া লোক মানে কুশলী হওয়া দরকার সেমানে দক্ষতা লাভ করিয়া দরকার সেমানে জ্ঞানর ভণ্ডার হওয়া দরকার তারপরে এহা এক স্তরীকরণ দেইকিরি বা স্তরীকরণ প্রক্রিয়ারে তৈরি হইতায় যেউতরে কি বিভিন্ন স্তরের বিভিন্ন লোক রইতান্তি যে যেতে উপরকু যিবা আমি সেতে কুশলী লোক পাইবা কারণ সেমানে হি তাঙ্ক উপরে গুরু দায়িত্ব রইতায় যেতে তলকু আসিবা এই স্তরীকরণ প্রক্রিয়ারে লোকঙ্কর সংখ্যা বৃদ্ধি পায় তাঙ্কর কুশলতা ও নৈপুণ্যতা কমি চলে আর এছিরে কোন আবেগতার সম্পর্ক উপরে এহা আদৌ পর্যবেসিত নুহে তেমন বর্তমান হচ্ছে
ଆମେ ଯେତେବେଳେ ଅମଳାତନ୍ତ୍ରର ନିୟମ ଉପରେ ଆଲୋଚନା କରିବା, ସେଗୁଡିକ ଗୁଣ ଉପରେ ବା ଲକ୍ଷଣ ଉପରେ କହିଲି, ବର୍ତ୍ତମାନ ଆସନ୍ତୁ ଆମେ ଅମଳାତନ୍ତ୍ରର ନିୟମ କଣ ତା ଉପରେ ଆମର ଆଲୋଚନାକୁ ଜାରି ରଖିବା। ଅମଳାତନ୍ତ୍ରର ନିୟମ କହିଲେ ହଉଛି ଯେ ମ୍ୟାକ୍ସ ୱେବରଙ୍କର ଯୋଉ ଅମଳାତନ୍ତ୍ର ତତ୍ତ୍ୱ କହେ ଯେ ଯୋଉ କାର୍ଯ୍ୟ କରିବା ପାଇଁ ହୁଏ ଗୋଟିଏ କାର୍ଯ୍ୟ ସଂସ୍ଥାନରେ ଗୋଟିଏ ଅନୁଷ୍ଠାନରେ, ସେଥିରେ କଣ ହୁଏ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ଆବଣ୍ଟନ କରାଯାଏ। ଏ ଯୋଉ ଆବଣ୍ଟନ କରାଯାଏ ଲୋକର ଦକ୍ଷତା ଏବଂ ତାର ନୈପୁଣ୍ୟତା ଉପରେ ଆବଣ୍ଟନ କରାଯାଏ। ଜଣେ ମୋର ଚିହ୍ନା ପରିଚୟ, ଜଣେ ମୋର ଭାଇ ବନ୍ଧୁ ସହୋଦର, ତାକୁ ମୁଁ ଉପରେ ବସାଇଦେବି ସେପରି ହୋଇପାରିବ ନାହିଁ। କାରଣ ମୁଁ କହିଛି ଆଗରୁ ଯେତେବେଳେ ସେ ମାନେ ଯୋଉ ଆଦର୍ଶ ପ୍ରାରୂପ କରିଥିଲେ ସେତେବେଳେ ସେ ଏଇ ଅମଳାତନ୍ତ୍ରର ଆଦର୍ଶ ପ୍ରାରୂପ କରିଥିଲେ। ୱେବର ତେଣୁ ଏଇ ଅମଳାତନ୍ତ୍ରର ଯୋଉ ଆଦର୍ଶ ପ୍ରାରୂପ କରିଥିଲେ ସେଠି ସେ କହିଥିଲେ ଏଠାରେ ଆବେଗିକତାର ସ୍ଥାନ ନାହିଁ, ଏଠି କେବଳ ଦକ୍ଷତାର ସ୍ଥାନ ଅଛି। ଦକ୍ଷ ଯିଏ ତାକୁ ସବୁବେଳେ ଅମଳାତନ୍ତ୍ରରେ ଅଧିକରୁ ଅଧିକ ତାକୁ ଆମେ ମାନେ ଇଏ ଦେଇଥାଉ, ଗୁରୁତ୍ୱ ଦେଇଥାଉ। ତେଣୁ ଯୋଉ କାମ ଯୋଉ ଶ୍ରମିକ ମାନେ ସେମାନେ ଭଲ ଭାବରେ ଜାଣିବେ, ଯୋଉମାନେ ଅମଳାତନ୍ତ୍ରରେ କାର୍ଯ୍ୟ କରୁଛନ୍ତି ବା ନିଯୁକ୍ତ ଲୋକମାନେ ସେମାନେ ଭଲ ଭାବରେ ତାଙ୍କର କଣ କଣ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତାଙ୍କର ଲକ୍ଷ୍ୟ କଣ ଏବଂ ଦାୟିତ୍ୱକୁ କିପରି ନିଭାଇବେ ସେଥିମଧ୍ୟରେ ମଧ୍ୟ ସେମାନେ ସଚେତନ ଥାନ୍ତି। କାରଣ ଜଣକ ଗୋଟିଏ ସ୍ଥାନ, ଆଜି ଗୋଟିଏ ପିଲାକୁ ଆମେ କହୁଛେ ଆଜି ଆମର ଗୋଟିଏ ୱେସ୍ରେ ସେ ଚାକିରି ପାଇଗଲା, ୱେସ୍ରେ ଚାକିରି ପାଇଲା ପରେ ପରେ ତାକୁ ମଧ୍ୟ ଆମେ କଣ କରୁ, କୌଶଳତା ତାକୁ କୌଶଳ ଅଧିକ କୁଶଳୀ କରିବା ପାଇଁ ତାକୁ କଣ କରୁ ଆମେ ଟ୍ରେନିଂ ଦେଇଥାଉ, ପ୍ରଶିକ୍ଷଣ ଦିଆଯାଇଥାଏ। ଏ ପ୍ରଶିକ୍ଷଣ ସମୟରେ କୁହାଯାଇଥାଏ ତାର ଲକ୍ଷ୍ୟ କଣ ହବ, ଲକ୍ଷ୍ୟକୁ ମାନେ ସେ କିପରି ଲକ୍ଷ୍ୟ ପାଖରେ ପହଞ୍ଚିବ ଏବଂ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ହେଲେ ତାକୁ କଣ କଣ ଭୂମିକା ନିଭାଇବା ପାଇଁ ପଡିବ, ଏ ସବୁ ବିଷୟରେ ତାକୁ ସମ୍ପୂର୍ଣ୍ଣ ଭାବରେ ସଚେତନ କରାଯାଇଥାଏ। ସଚେତନ ନଥିବା ଲୋକ କେବଳ କେବେ ହେଲେ ଅମଳାତନ୍ତ୍ରର ପାଦ ମାରିପାରିବ ନାହିଁ। ତେଣୁ ଏଇଟା ହଉଛି ଟାସ୍କ ସ୍ପେଶାଲାଇଜେସନ ଉପରେ କହିଲେ, ଯୋଉଥିରେ କି ସେ କାର୍ଯ୍ୟ ଦକ୍ଷତା ଅନୁସାରେ ଦାୟିତ୍ୱ ଆବଣ୍ଟନ ଉପରେ କହିଥିଲେ ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଲା ଫର୍ମାଲ ସିଲେକ୍ସନ ଅର୍ ହାୟରିଂ, ମାନେ ହଉଛି ଔପଚାରିକ ଭାବରେ ସେମାନଙ୍କର କଣ ହୁଏ ନା ଆମକୁ କଣ କରାଯିବ ନା ତାଙ୍କର ମାନେ ତାଙ୍କ ପାଇଁ ନିର୍ଦ୍ଧାରିତ ବେତନ ବି ଥାଏ, ତାଙ୍କ ପାଇଁ ନିର୍ଦ୍ଧାରିତ ବେତନ ଥାଏ। ଯେତିକି କାମ କରିବ ସେତିକି ଅନୁସାରେ ବେତନ ପାଇବ, ଜଣେ ଯେ ଅଧିକ ବଡ ପୋଜିସନ ରହିଲେ ଅଧିକ ଦରମା ପାଇବ ନା ତାକୁ ପଢାଯାଇ ମଧ୍ୟ ପାରେ। ତେଣୁ ଅମଳାତନ୍ତ୍ର ହଉଛି ଦ୍ଵାରା କଣ ହୁଏ ନା ଏଫିସିଏନ୍ସି ଯୋଉ ଦକ୍ଷତା ତାକୁ ସବୁବେଳେ ଏହା ପ୍ରୋତ୍ସାହନ ଦେଇଥାଏ। ତାପରେ ଯୋଉ ଫର୍ମାଲ ସିଲେକ୍ସନ, ଅମଳାତନ୍ତ୍ରରେ ଚାକିରି ନିଯୁକ୍ତି ପାଇବା ପାଇଁ ଲୋକମାନଙ୍କୁ ସବୁବେଳେ କଣ ହୁଏ ନା ତାଙ୍କର ମାନେ ଯୋଉ ସୁଚିନ୍ତିତ ମାନେ ଯୋଉ ଆବଣ୍ଟନ ହୁଏ ବା ଯୋଉ ସିଲେକ୍ସନ ହୁଏ ବା ତାଙ୍କର ଯୋଉ ମାନେ ପ୍ରସ୍ତୁତି କରନ୍ତି ଏବଂ ତାଙ୍କୁ କଣ ହୁଏ ନା ଇଏ ଦିଆଯାଏ, ତାଙ୍କୁ କଣ କରାଯାଏ ନା ଯେତେବେଳେ ରିକ୍ରୁଟମେଣ୍ଟ କରାଯାଏ ନିଯୁକ୍ତି ଦିଆଯାଏ ତାହା ଏକ ପୁରା ମାନେ ନୀତି ନିୟମକୁ ଯାଇ ନିଯୁକ୍ତି ହୋଇଥାଏ। ତେଣୁ ତାଙ୍କୁ କଣ ହୁଏ ନା ଯେତେବେଳେ ସେମାନେ ନିଯୁକ୍ତି ପାଆନ୍ତି ତାଙ୍କର ବହୁତ ଗୁଡିଏ ଜିନିଷକୁ ପରୀକ୍ଷା କରାଯାଏ, ଯେପରି ତାଙ୍କର ଜ୍ଞାନ, ତାଙ୍କ ଦକ୍ଷତା, ତାଙ୍କ ପାଖରେ କି କି କୌଶଳ ଅଛି ସେଗୁଡିକ ଦେଖାଯାଏ। ଆଉ ଏଇ ଯୋଉ ମାନେ ଥାଏ ତାକୁ ମଧ୍ୟ କଣ ତାଙ୍କ ପାଖରେ କେତେ ଅଭିଜ୍ଞତା ଅଛି ତାକୁ ମଧ୍ୟ ଦେଖାଯାଏ। ତେଣୁ ଜ୍ଞାନ, କୌଶଳ, ଦକ୍ଷତା, ଅଭିଜ୍ଞତା ବଳରେ ହିଁ ଏଇ ଯୋଉ ତାଙ୍କର ନିଯୁକ୍ତି ପ୍ରକ୍ରିୟା ହୋଇଥାଏ। ଏବଂ ସେତେବେଳେ ଯେତେବେଳେ ସେମାନେ କଣ କରନ୍ତି ଅମଳାତନ୍ତ୍ରରେ ଯୋଗଦାନ କରନ୍ତି ତାଙ୍କର କଣ ହୁଏ ନା ତାଙ୍କର ମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କୁହାଯାଏ ଯେ ତୁମର ଦକ୍ଷତା ଉପରେ ଆନୁଷ୍ଠାନିକ ସକ୍ସେସ ନିର୍ଭର କରେ, ତେଣୁ ତୁମକୁ ଦକ୍ଷ ହବା ପାଇଁ ପଡିବ, ତୁମର କାର୍ଯ୍ୟପନ୍ଥାକୁ ତମେ ନିୟମିତ ଭାବରେ ପାଳନ କରିବା ପାଇଁ ପଡିବ ଏବଂ ନୀତିନିଷ୍ଠ ହବା ପାଇଁ ପଡିବ। ତେଣୁ ତାଙ୍କୁ କୁହାଯାଏ ଯେ ସେମାନଙ୍କର ନିଜର କୌଣସି ମାନେ ତାଙ୍କର ସେଥିରେ ନିହିତ ମାନେ ଉଦ୍ଦେଶ୍ୟ ନିହିତ ନଥିବ, ସେମାନେ କଣ କରିବେ ସର୍ବସାଧାରଣ ପାଇଁ ତାଙ୍କୁ କାମ କରିବା ପାଇଁ ପଡିବ। ତେଣୁ ତାପରେ ଆଉ ଗୋଟିଏ ନିୟମ
ହଉଛି ଇମ୍ପର୍ସନାଲ, ମାନେ ଯୋଉ ଇମ୍ପର୍ସନାଲ ଇମ୍ପର୍ସନାଲ ହେଲା କଣ ନା, ମୁଁ କହିଲି ଅମଳାତନ୍ତ୍ର ହଉଛି ବହୁଳ ଭାବରେ, ମୁଁ କହିଲି ଯା ନୀତି ନିୟମ ଆବଦ୍ଧ ଅଟେ। ଏଥିରେ ଅଣ ଔପଚାରିକ ଗୋଷ୍ଠୀର ସ୍ଥାନ ନାହିଁ। ଏଥିରେ ଆବେଗିକତା, ମୋର ଇଏ ବନ୍ଧୁ ରକ୍ତ ସମ୍ପର୍କ, ତାର କୌଣସି ମଧ୍ୟ ସ୍ଥାନ ନାହିଁ। ତେଣୁ ସେଥିରେ କଣ ହୁଏ ନା, ଯୋଉ ନିଯୁକ୍ତକାରୀ ଏବଂ ନିଯୁକ୍ତ ପାଉଥିବା ଲୋକମାନେ, ଯାହାକୁ ସେ କହିଲେ ମ୍ୟାନେଜର ଆଉ ଇଏ, ତାଙ୍କ ମଧ୍ୟରେ କେବଳ କାମକୁ ନେଇ ତାଙ୍କର ସମ୍ପର୍କ, ଆଉ ଏହା କଣ ହୁଏ ନା ବହୁଳ ଭାବରେ ପ୍ରଫେସନାଲ ଗୁଣର ହୋଇଥାଏ, ଆଉ ସମସ୍ତେ ସମସ୍ତଙ୍କ ଠାରୁ ଅଲଗା ହୋଇ ରହନ୍ତି। ନିଜ ଭିତରେ ଥଟା ମଜା କରିବେ ନାହିଁ, କାରଣ ସେମାନଙ୍କ ମଧ୍ୟରେ କିଛି ଦୂରତ୍ୱ ରକ୍ଷା ସବୁବେଳେ କରାଯାଏ। ଦୂରତ୍ୱ ରକ୍ଷା କଲେ ଆବେଗିକତାର ପ୍ରଶ୍ନ ଉଠିବ ନାହିଁ, ତେଣୁ ସେମାନେ ପରସ୍ପର ସହିତ ବା ମାନେ ଆବେଗିକ ସମ୍ପର୍କ ରଖିବେ ନାହିଁ। ତେଣୁ ଏହାକୁ ସେ କହିଲେ କଣ ହେଲା ନା, ଏହା ଦ୍ଵାରା କିନ୍ତୁ ଯଦି ଏହିପରି ଦୂରତ୍ୱ ରକ୍ଷା କରିବେ, ଦୁଇଟି ଜିନିଷ ଏଥିରେ ଲାଭ ହବ ୱେବର କହିଥିଲେ। ଗୋଟେ ଜିନିଷ ହେଲା, ଯେତେବେଳେ ଯୋଉ ଆମର ସ୍ତରୀକରଣ ହୋଇଛି, ଉପର ମାନେ ଯିଏ ଉପର ସ୍ଥାନ ରହିଛି ତଳ ସ୍ଥାନ ଲୋକଙ୍କଠୁ ସେ ଯଦି ଦୂରତ୍ୱ ରକ୍ଷା କରିବେ, କୌଣସି ଆବେଗିକତାର ସମ୍ପର୍କ ହେବ ନାହିଁ। ତେଣୁ ସେଥିରେ କେବେ ହେଲେ ଦୁର୍ନୀତି ହେବ ନାହିଁ ଏବଂ ସେମାନଙ୍କ ଭିତରେ ବ୍ୟଭିଚାର ପଶିପାରିବ ନାହିଁ, ବରଂ ତାଙ୍କ ମଧ୍ୟରେ ସେମାନେ କେବଳ କର୍ମନିଷ୍ଠ ହେବେ ଏବଂ କର୍ମକୁ ଲକ୍ଷ୍ୟ କରି କାମ କରି ଚାଲିବେ। କିନ୍ତୁ ଅପର ପକ୍ଷରେ ସେ କହିଲେ, ଏହାଦ୍ୱାରା ମଧ୍ୟ ସର୍ବସାଧାରଣ ଜନତା ଯାହାଙ୍କ ପାଇଁ ଅମଳାତନ୍ତ୍ର କାମ କରେ, ସେମାନେ ମଧ୍ୟ ବହୁଳ ଭାବରେ ଏହା ଦ୍ଵାରା ପ୍ରଭାବିତ ହୋଇପାରିବେ। କାରଣ ତାଙ୍କ ପାଇଁକା ମଧ୍ୟ ଆମେ ରାଜନୀତି କରିବା ନାହିଁ, ତାଙ୍କ ପାଇଁ କୌଣସି କୂଟନୀତି କରିବା ନାହିଁ, ଯାହାର ଯାହା ପ୍ରାପ୍ୟ ସେମାନେ ପାଇବେ, ବ୍ୟଭିଚାର ରହିବ ନାହିଁ, ସେଠାରେ ଦୁର୍ନୀତିର ସ୍ଥାନ ନାହିଁ। ତେଣୁ ଆବେଗିତ ଯଦି ଆମେ ଲୋକଙ୍କ ଠାରୁ ଦୁଇଟି ଜିନିଷ, ଗୋଟେ ହଉଛି ଯୋଉ ଆମର ସ୍ତରୀକରଣ ହୋଇଛି, ସ୍ତରୀକରଣରେ ବିଭିନ୍ନ ସୋପାନରେ ଥିବା ଲୋକମାନଙ୍କ ମଧ୍ୟରେ ଦୂରତ୍ୱ, ଆଉ ଦ୍ୱିତୀୟରେ ହଉଛି ଅମଳାତନ୍ତ୍ର ଏବଂ ସର୍ବସାଧାରଣ ଜନତାଙ୍କ ମଧ୍ୟରେ ଦୂରତ୍ୱ ରହିବା ଦରକାର। ସେମାନେ ଜନତାଙ୍କ ପାଇଁ କାର୍ଯ୍ୟ କରିବେ, କିନ୍ତୁ ଜନତାଙ୍କର ଆବେଗିକତାରୁ ନିଜକୁ ଦୂରାଇ ରଖିବେ। ତା ଦ୍ଵାରା ସେମାନେ ଯୋଉ ମାନେ ଡିସିସନ ନେବେ ବା ସେମାନେ ଯୋଉ ଆଇନ ପ୍ରଣୟନ କରିବେ, ସେମାନେ ଯୋଉ ଆଇନ କାର୍ଯ୍ୟକାରୀ କରିବେ, ତାହା କେବେ ହେଲେ ଆବେଗିକ ସମ୍ପନ୍ନ ହେବ ନାହିଁ, ତାହା ବହୁତ ପରିମାଣରେ ଯୁକ୍ତିଯୁକ୍ତ ହେବ ଏବଂ ଲୋକ କେହି ମଧ୍ୟ ତାହା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ। ତାପରେ ସେ ଯୋଉ କହିଲେ ତା ହାଇରାର୍କିକାଲ ଲେୟର ଅଫ ଅଥରିଟି, ସେମାନେ କହିଲେ ଯେ କ୍ଷମତା ଏଠାରେ ଯୋଉ ଅମଳାତନ୍ତ୍ରରେ ଦକ୍ଷତା ଭିତ୍ତିକ ସ୍ଥାନ ପ୍ରାପ୍ତ ହେବେ ଏବଂ ବିଭିନ୍ନ ସ୍ତରୀକରଣରେ ବିଭିନ୍ନ ଦକ୍ଷତା ପ୍ରାପ୍ତ ଲୋକ ସ୍ଥାନ ପାଇବେ ଏବଂ ଏଥିରେ କଣ ହବ ନା, ଏ ଯୋଉ ମ୍ୟାନେଜର ଯିଏ ରହିବ ସିଏ କଣ ଏ ଲେୟର ଏଥିରେ ସ୍ତର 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 ହୋଇ ରହିବେ, ଆଉ ପ୍ରତ୍ୟେକ ସ୍ତରରେ କିଛି କିଛି ଲୋକ ରହିବେ, ତାଙ୍କ ମଧ୍ୟରେ ଏକତା ରହିବ, ସେମାନେ ଟିମ୍ ବା ଦଳୀୟ ଭାବରେ କାମ କରିବେ। ଅମଳାତନ୍ତ୍ର କେବେ ଏକା ଭଳି ହୋଇ କାମ କରେ ନାହିଁ, ଏକା ଗୋଟିଏ ଶିଳ୍ପଦ୍ୟୋଗର ମୁଁ କେବେ ମ୍ୟାନେଜର ହୋଇ ଶିଳ୍ପଦ୍ୟୋଗକୁ ମୂଳରୁ ଚୂଳ ଯାଏଁ ଚଳାଇ ପାରିବେ ନାହିଁ। ତେଣୁ ସେମାନେ ଦଳୀୟ ଭାବରେ ତାଙ୍କର ପ୍ରତିବଦ୍ଧତା ରହିବ, ସେମାନେ ଲକ୍ଷ୍ୟ ସାଧନ ପାଇଁ ଅଧିକରୁ ଅଧିକ ଚେଷ୍ଟିତ ହେବେ ଏବଂ ସେମାନେ ଯୋଉ ଦଳୀୟ ଭାବରେ କାମ କରିବେ, ତାହାଦ୍ୱାରା ସମୂହ କାର୍ଯ୍ୟ ଦ୍ଵାରା ସେମାନେ ଅମଳାତନ୍ତ୍ରକୁ କେବଳ ମାନେ ସୁଦୃଢ଼ କରିବେ ନାହିଁ, କିନ୍ତୁ ସମାଜର ଉନ୍ନତି ପଥରେ ଆହୁରି ସେମାନେ ସହାୟକ ହେବେ। ତେଣୁ ସେମାନେ ସେ କହିଲେ ଯୋଉ ଆମକୁ ଯୋଉ ସ୍ତରୀକରଣ ହବ, ସବୁଠାରୁ ଦକ୍ଷ ଲୋକକୁ ଉପରେ ରଖାଯିବା ଦରକାର। ଯଦି ଗୋଟିଏ ଦକ୍ଷତା ବିହୀନ ଲୋକକୁ ଉପରେ ରଖାଯାଏ, କେବେ ହେଲେ ଏଇ ଦୂରତ୍ୱ ରହିବ ନାହିଁ। ଅମଳାତନ୍ତ୍ରର ଯୋଉ ଆଦର୍ଶ ପ୍ରାରୂପ କଲେ ଆମେ ତାକୁ କେବେ ହେଲେ ମଧ୍ୟ ଆମେ ତାକୁ ମାନେ ଇଏ କରିପାରିବା ନାହିଁ, ଆଉ ଯେତେ ତଳକୁ ଯିବା ସେତେ ଅଧିକ ଲୋକ ସଂଖ୍ୟା ବଢିବ ଏବଂ ସେମାନଙ୍କର କଣ ହବ ନା, ତାଙ୍କର କୌଶଳ ସେତିକି କମିବ। ତେଣୁ ଆମର କାମ ହଉଛି ଏଥିରେ କଣ ହବ ନା, ଉପର ଲୋକ ସବୁବେଳେ ନିଜ ଲୋକଙ୍କୁ ସୁପରଭାଇଜ କରିବେ, ସେମାନେ ତାଙ୍କୁ ମନିଟର କରିବେ ଏବଂ ତାଙ୍କ କାର୍ଯ୍ୟାବଳୀ କି ଦେଖିବେ, ଆଉ ସେଥିରେ ଅନେକ ଗୁଡିଏ ନୀତି ନିୟମ ରହିବ ଏବଂ କୌଣସି ଅମଳାତନ୍ତ୍ର ବିନା ଲିଖିତ ନୀତି ନିୟମରେ ଚାଲିବ ନାହିଁ। ତେଣୁ ଏଥିରେ ଯୋଉ କ୍ଷମତାଟା ସେମାନେ ମାନେ ପ୍ରୟୋଗ କରିବେ, ସେଇ କ୍ଷମତା ହଉଛି ଆଇନସମ୍ମତ ଯୁକ୍ତିଯୁକ୍ତ କ୍ଷମତା। ଏଥିରେ କଣ ହବ ନା, ଆଉ ସବୁବେଳେ ଅମଳାତନ୍ତ୍ରରେ ଯୋଉମାନେ କାର୍ଯ୍ୟକାରୀ କାର୍ଯ୍ୟ
করুথিবে সেমানে দেখিবে কোনসি নীতি নিয়মর কোনসি যেপরি বিচ্যুত নহন্তু, কারণ বিচ্যুত হেলে মানে সেমানে কেবে হেলে তাঙ্কর লক্ষ্য সাধনরে সেমানে সাকসেসফুল হেবে নাহি, তেনু সেথিপাইঁ সেমানে বিচ্যুত হেবে নাহি। আউ অমলতন্ত্র দেখিবা পাইঁ চাহে যে সবু লোকঙ্কর যো তাঙ্কঠারু আশা থাকে যে সেমানে সমান ভাবরে সমস্তঙ্কু ব্যবহার করিবে সেমানে করিবে। আউ অমলতন্ত্রে যো মানে কার্য করন্তি তাঙ্কর গোটিয়ে ক্যারিয়ার ওরিয়েন্টেশন থাকে, সেমানে ভাবন্তি যে আমি আহুরি আহুরি অমলতন্ত্র হচ্ছে যো আমি কৌচে মানবিক সম্বলর গোটে গন্তাঘর, যেতে ভালো মানবিক সম্বল অমলাতন্ত্র রহবে সেমানে সববেলে ভাবিবে যে থরকরে যে কুশল মানে কৌশল মু লাভ করছি তাহা সববেলে পাই নুহে, তেণু অধিকর অধিক কুশলী হওয়া পাই চেষ্টা করিবে, তাঙ্ক ভিতরে মধ্য মানে প্রতিবদ্ধতা রহিব, তাঙ্ক মধ্যরে মধ্য প্রতিযোগিতা রহিব, প্রতিবদ্ধতা এবং প্রতিযোগিতা অমলাতন্ত্রকে আহুরি মধ্য আগুকু নেই যিব। কিন্তু কোহা যায় যে এয়া মধ্য এই যে ওয়েবর থিওরি বহুত গুড়ে সমালোচনা হয়েছিল, কারণ ওয়েবর যেটা কহিলে আদর্শ প্রকার মানে অমলাতন্ত্র কথা কহিলে, কারণ এটিরে সে কহিলে যে বহুত মানে বিজনেস অর্গানাইজেশন আবেগিকতা এবে মধ্যে আমি দেখিলে অমলাতন্ত্রের আবেগিক সম্পর্ক রহুছি যাহাদ্বারা অমলাতন্ত্র দুর্নীতিগ্রস্ত হেউছি, তেণু আদর্শ প্রারূপ যেটা কহিলে তাহা এপর্যন্ত মধ্যে হয়েপার নাই। আর অনেক লোক কহতি অমলাতন্ত্র যোগু বহুত সময় ডেরি হুয়ে মানে যে ডিসিশন গুড়াক নেপোটিজম হুয়ে দুর্নীতি হুয়ে, তেণু এতে বহুত পয়সা খরচ হুয়ে এবং এহা সময় সাপেক্ষ হয়ে থাকে, তেণু এই যে মার্কস ওয়েবর যে থিওরি যে আমি কহিলে অমলাতান্ত্রিক তত্ত্ব এদ্বারা সে ওয়েবর কহাপি চাহুলে যে আধুনিক সমাজ পাই অমলাতন্ত্র দরকার, কিন্তু এই যে অমলাতন্ত্র কু আমি যেতে আদর্শ প্রারূপ পরি করিপারিবা অমলাতন্ত্র সেতিকি ভাবরে তাহার মানে খুব মানে তার কার্যশৈলী সেতিকি উন্নত মানর হেব এবং তাহা সমাজ পাই নিশ্চিন্ত ভাবরে অধিকরু অধিক সমৃদ্ধ আনিপারিব। আজির অধ্যায় আমি এইটি শেষ করিবা, তাহলে আমি আজি ক্ষমতা দক্ষতা এবং অমলাতন্ত্র বিষয়ে বুঝলে এবং দক্ষতার বিভিন্ন মানে ক্ষমতার বিভিন্ন প্রারূপ বিষয়ে জানিলে প্রকার ভেদ এবং যে আমার অমলাতন্ত্র কিপর দক্ষতার বিনিযোগ করে তাহা মধ্যে উপরে আমি জানা পাইলে। আজির অধ্যায় তাহলে এইটি আমি শেষ করিবা, নমস্কার।